ଗୁଡ଼ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ମୁଁ ଅଡିବଲ୍ ଅଛି, ତ ମୋତେ ଆଗେ କ୍ୱିକ୍ଲି ଜଣେଇଲ ମୁଁ ଅଡିବଲ୍ ଅଛି ନା ନାହିଁ, ଆଉ ତାପରେ ଆମେ ଆମର ପାଠପଢ଼ା ଷ୍ଟାର୍ଟ କରିବା। ତ ମୁଁ ଆଜି କ'ଣ କରିବି ତମମାନଙ୍କର, ମାନେ କମ୍ପ୍ଲିଟ୍ ଲାଇଛି ତମମାନଙ୍କର କ'ଣ ଯେ ମିକ୍ସ ବାଲା ମକ୍ ନେବି। ମିକ୍ସ ଆଗରୁ ଲାଇକ୍ ମୋର ମେଜର ଫୋକସ୍ ରହିବ କାହା ଉପରେ ନା ତମମାନଙ୍କର ଇକୋନୋମିର, ଯେମିତି ଗୋଟେ ଟପ୍ 60ରୁ 70ଟା କୋଶ୍ଚିନ୍, ତାପରେ ମିକ୍ସ ବାଲା ହେଲା। ତ ବହୁତ ଜଣ ଆମର ଯେଉଁ ସାଫଲ୍ୟ ବେଜ୍ କରିଥିଲେ, ଡିଟେଲ୍ ଥିଓରି ଆମେ କଭର୍ କରିଥିଲେ, କଲା ପରେ ବି କିଛିଟା ତାର କୋଶ୍ଚିନ୍ ଆମମାନେ କରିବାର ପ୍ଲାନ୍ ଥିଲା, କୋଶ୍ଚିନ୍ ଆମମାନେ କରିନଥିଲେ। ତ ଏବେ ମୋର ପ୍ଲାନ୍ କ'ଣ ରହିବ ନା ତମମାନଙ୍କ ପାଇଁ ଗୋଟେ କମ୍ପ୍ଲିଟଲି କୋଶ୍ଚିନ୍ସ କରିବାର ମୋର ଚେଷ୍ଟା ଟିକେ ମୁଁ କରିବି ହେଲା। ତ କ୍ୱିକ୍ଲି ଟିକେ ଜଏନ୍ ଟିକେ କଲେ ଖୁସି ଟିକେ ଲାଗିବ। ବନିତା ଦିଦି ଲିଙ୍କ୍ଟା ଟିକେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କର, ପ୍ରସନ୍ନ ବାବୁ ଟିକେ ଲିଙ୍କ୍ଟା ଟିକେ ସେୟାର କର, ଚିତ୍ତ ବାବୁ ଲିଙ୍କ୍ଟା ଟିକେ ସେୟାର କର, ଆଉ ଯେତେ ଜଲ୍ଦି ଲିଙ୍କ୍ଟା ସେୟାର କରିବ ଆମେ ଆମର କ'ଣ କରିବା ଯେ ଆମେ ଆମର ପାଠପଢ଼ା ଷ୍ଟାର୍ଟ କରିବା। ଆଉ ମୋଷ୍ଟଲି ମୁଁ ଆଜି କ'ଣ କରିବି ନା, ଆଜି ଇକୋନୋମିରେ ହିଁ ମୁଁ ଆଜି କୋଶ୍ଚିନ୍ ଆଣିବି, ଆଉ କୋଶ୍ଚିନ୍ରୁ ଟ୍ରାଏ କରିବି କ'ଣ ନା ଯେମିତି ତମର କନସେପ୍ଟ ଟିକେ ରିଭିଜନ୍ କରିପାରିବି, ତା ଉପରେ ମୋର ଚେଷ୍ଟା ଟିକେ ରହିବ ହେଲା। ତ ସମସ୍ତଙ୍କୁ ଆଉ ଥରେ ଗୁଡ୍ ଇଭିନିଂ, ଆଉ ଲିଙ୍କ୍ଟା ଟିକେ ସେୟାର କରିକିରି ଜଲ୍ଦି ଜଲ୍ଦି ଟିକେ ପିଲାଙ୍କୁ ଟିକେ ଡାକିଲେ ଭଲ ଟିକେ ଲାଗିବ। ତା ସହିତ ପିଲେ ଆଜି ପାଇଁ କୋଟ୍ ହେଉଛି କ'ଣ, ଆଟିଟ୍ୟୁଡ୍ ଇଜ୍ ଦି ଲିଟିଲ୍ ଥିଙ୍ଗ୍ ଦାଟ୍ ମେକ୍ସ ଏ ବିଗ୍ ଡିଫରେନ୍ସ। ତ ଗୋଟେ ଆଟିଟ୍ୟୁଡ୍ ଗୋଟେ ନା, ଗୋଟେ କାମ କରିବାର, ଗୋଟେ ଜିନିଷକୁ ଏଚିଭ୍ କରିବା ପାଇଁ ଗୋଟେ ଯେଉଁ ପଜିଟିଭ୍ ଆଟିଟ୍ୟୁଡ୍ ଗୋଟେ ଯେଉଁ ରଖୁଛେ, ସେଇଟା ବହୁତ ସାରା ଟାଇମ୍ରେ ବା ବହୁତ ସାରା ଜିନିଷକୁ କ'ଣ ଯେ ଏଚିଭ୍ କରିବା ପାଇଁ ବହୁତ ହେଲ୍ପ କରେ। ସେଥିପାଇଁ ଭଲ ଜିନିଷ ଲେଖିଲା ଏଇଠି, କ'ଣ ଲେଖିଲା ଏଇଠି ନା, ଆଟିଟ୍ୟୁଡ୍ ଇଜ୍ ଦି ଲିଟିଲ୍ ଥିଙ୍ଗ୍ ଦାଟ୍ ମେକ୍ସ ଏ ବିଗ୍ ଡିଫରେନ୍ସ। ରାଇଟ୍, ଆଟିଟ୍ୟୁଡ୍ଟା ହେଉଛି ଗୋଟେ ଛୋଟ ଜିନିଷ ତମେ କହିପାର, କିନ୍ତୁ ବହୁତ ଡିଫରେନ୍ସ ଆଣିପାରେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍, ଗୋଟେ ଗୋଟେ ଜିନିଷ କରିବାର ଗୋଟେ ଇଚ୍ଛା ଗୋଟେ ଆମର ବହୁତ ଜିନିଷ ଚେଞ୍ଜ କରିବ ହେଲା। ତାପରେ ପିଲା ଆଜି ଆମର କ'ଣ ଫ୍ଲାଟ୍ ସେଲ୍ ବି ଅଛି ଆଜି, ତ ଆଡ଼ାର ଷ୍ଟୋର୍ରୁ କିଛି ବି ଯଦି ବେଜ୍ କିଣୁଛ ବୋଲେ ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ପାଇପାରିବ। କୋଡ଼୍ ଟିକେ ୟୁଜ୍ କରିଦେବ କ'ଣ ନା, Y27N କୋଡ଼୍ ୟୁଜ୍ କରିକି ଟିକେ ଫ୍ଲାଶ୍ ସେଲ୍ରେ ଟିକେ ଫାଇଦା ଟିକେ ଉଠାଇପାରିବ ହେଲା। ଆଉ ଏତିକିରେ ଆମର ପାଠପଢ଼ା ମୁଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କ'ଣ ନା, କିଛିଟା ଆୱାର୍ଡ଼ ଗୁଡ଼ାକ ଜାନୁଆରୀରୁ ମାର୍ଚ୍ଚ ଭିତରେ, ରାଇଟ୍, କିଛିଟା ଆୱାର୍ଡ଼ ଯାହାକୁ ଯେଉଁଟା ମିଳିଥିଲା ସେଗୁଡ଼ା ଟିକେ କ୍ୱିକ୍ଲି ଟିକେ ରିଭିଜନ୍ କରିଦେଉଛି, ଟିକେ ମନ ଟିକେ ରଖିବ ଟିକେ ବୁଝାପଡ଼ା। କ'ଣ କହିଲି, କ'ଣ ଆମର କହିଲି ନା ଏଇଠି, ଯେଉଁ ଆମର କାହା କଥା କହୁଛି ଯେ ଲାଇକ୍ ଗୋଟେ ଯେଉଁଟା ଆମର ଆସୁଛି ରିକ୍ରେ, ଗୁଡ୍ ଇଭିନିଂ ମିଷ୍ଟି ଚଳିବ, ଏତେ ବି ଭଲ ନାହିଁ, ଟିକେ ଦୁଃଖରେ ଟିକେ ଅଛି। ମୌସୁମୀ ଦିଦି ଗୁଡ୍ ଇଭିନିଂ, ଅଭିଳାଷ ବାବୁ ଗୁଡ୍ ଇଭିନିଂ, ଚିତ୍ତ ବାବୁ ଗୁଡ୍ ଇଭିନିଂ, ଭୂପେନ ବାବୁ ଗୁଡ୍ ଇଭିନିଂ। ହଉ, ତ ମନେ ରଖିବ ବୋଲେ ପ୍ରଥମ ହେଉଛି କ'ଣ ନା, ରାମନାଥ ଗୋଏଙ୍କା ଆୱାର୍ଡ ଫଟୋ ଜର୍ଣ୍ଣାଲିଜମ୍ ପାଇଁ ବୋଲେ ଜିସାନ ଏ ଲତିଫ୍କୁ ମିଳିଛି। କାହାକୁ ମିଳିଛି କହିଲେ ଆମର ନା, ରାମନାଥ ଗୋଏଙ୍କା ଆୱାର୍ଡ କେଉଁଠି ପାଇଁ କହୁଛି ଆପଣ ନା, ଫଟୋ ଜର୍ଣ୍ଣାଲିଜମ୍ କାଟେଗୋରିରେ କାହାକୁ ମିଳିଛି, ଜିସାନ ଏ ଲତିଫ୍କୁ ମିଳିଛି। ମନେ ରଖିବ, ଜିସାନ ଏ ଲତିଫ୍ ରାମନାଥ ଗୋଏଙ୍କା ଆୱାର୍ଡ ପାଇଛନ୍ତି ଏଥର। ତାପରେ ଜେସି ଚୌଧୁରୀଙ୍କୁ କ'ଣ ପାଇଛନ୍ତି, ଏଇଟା ପ୍ରଥମ ନ୍ୟୁମେରୋଲୋଜିଷ୍ଟ ଯିଏକି ଆମର କ'ଣ ମାନେ ୱାର୍ଲଡ ରେକର୍ଡ କରିଛନ୍ତି ନ୍ୟୁମେରୋଲୋଜିରେ, କିଏ, ଜେସି ଚୌଧୁରୀ। ମନେ ରଖିବ ନାଁଟା ଟିକେ, ଜେସି ଚୌଧୁରୀ। ପ୍ରଥମେ କହିଲି ଜିସାନ ଏ ଲତିଫ୍, ରାମନାଥ ଗୋଏଙ୍କା ଆୱାର୍ଡ ମିଳିଛି ଫଟୋ ହିସାବରେ କହିଲି, ଜେସି ଚୌଧୁରୀଙ୍କୁ କ'ଣ କହିଲେ ଆମର ଗାଇନେସ୍ ୱାର୍ଲଡ ରେକର୍ଡ ଆମର ମିଳିଛି ବୋଲିକିରି କହିଛି। ତାପରେ ଆମର FSLକୁ ବା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଆମର କୋଚ୍ ଆୱାର୍ଡ ମିଳିଛି ସିଲଭର କ୍ୟାଟେଗୋରିରେ, କ'ଣ ପାଇଁ ନା, କ୍ରାଇମ୍ ଆଉ ଭଲେନ୍ସକୁ ପ୍ରୋଟେକ୍ଟ କରିବାରେ, ମାନେ କମ୍ବାଟ କରିବା, ମାନେ କମେଇବାରେ ବୋଲିକିରି କହୁଛେ। ରାଇଟ୍, ଏ ତିନିଟା ଏଇଠି ଏ ପେଜ୍ରେ ଟିକେ ମନେ ରଖିବାର ଅଛି। ସତୀଶ ଆଡ଼ିଗା ICMR ନ୍ୟାସନାଲ ଆୱାର୍ଡ, କ୍ଲିବ୍ ଲିଓଡ଼କୁ ଆମର ନାଇଟ୍ହୁଡ଼ ମିଳିଛି ଡ୍ରିକ୍ ଡ୍ୟୁକ୍ ଅଫ୍ କେମ୍ବ୍ରିଜ୍ରୁ, ସେଇଟା ମନେ ରଖିଲେ ଚଳିବ। ତାପରେ ମନେ ରଖିବ ସୁସ୍ମିତା ସେନ ଦିଦିର ନାଁ ଟିକେ ମନେ ରଖିବ ଟିକେ, କ'ଣ ନା, ଇଣ୍ଟରନ୍ୟାସନାଲ ଆସୋସିଏସନ ଅଫ୍ ୱାର୍କିଂ ୱିମେନ୍ ଆୱାର୍ଡ ମିଳିଛି, କାହାକୁ, ସୁସ୍ମିତା ସେନ୍ଙ୍କୁ ମିଳିଛି। ପ୍ରାଜକ୍ତା କୋହଲି ଆମର ୟୁଟ୍ୟୁବରଟା ଭଲ ଦିଦିଟା ଦେଖିଥିବ ଜାଣିଥିବେ, ତାଙ୍କୁ ୟୁଥ୍ କ୍ଲାଇମେଟ୍ ଚମ୍ପିଅନ୍ ଆୱାର୍ଡ ମିଳିଛି କାହାଠୁ, UNDPରୁ, କାହାକୁ, ପ୍ରଜକ୍ତା କୋହଲିକୁ ମିଳିଛି। ଟିକେ ମନେ ଟିକେ ରଖିବ, କାହାକୁ କହିଲା ନା, ପ୍ରାଜକ୍ତା କୋହଲିକୁ ମିଳିଛି ବୋଲି କହୁଛି। ନେକ୍ସଟ କ'ଣ ମନେ ରଖିବ, ସିଞ୍ଜୋ ଆବେ, ଯାହାଙ୍କ ଆମର ରିସେଣ୍ଟଲି କଣ୍ଡେ ହତ୍ୟା କରିଦିଆଗଲା ଯାହାଙ୍କୁ ରିସେଣ୍ଟଲି, ନେତାଜୀ ଆୱାର୍ଡ ମିଳିଛି ନେତାଜୀ ରିସର୍ଚ୍ଚ ବ୍ୟୁରୋ, ନେତାଜୀ ଆୱାର୍ଡ କାହାକୁ ମିଳିଛି, ସିଞ୍ଜୋ ଆବେକୁ ନେତାଜୀ ଆୱାର୍ଡ ମିଳିଛି ହେଲା। ତାପରେ ୱିମେନ୍ସ ସିଙ୍ଗଲ ଟାଇଟଲ ଜିତିଥିଲେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ସିଏତ ମୋଦୀ ଟୁର୍ଣ୍ଣାମେଣ୍ଟରେ, କିଏ, ପିଭି ସିନ୍ଧୁ। ସିଏତ ମୋଦୀ ଟୁର୍ଣ୍ଣାମେଣ୍ଟଟା ଥରେ କୋଉଠି ହେଇଥିଲା ନା, ଲକ୍ଷ୍ନୌରେ ହେଇଥିଲା ଟୁର୍ଣ୍ଣାମେଣ୍ଟଟା, ଟିକେ ମନେ ରଖିବ ଟିକେ। ପରମ ବଶିଷ୍ଠ ସେବା ମେଡ଼ାଲ କାହାକୁ, ନିରଜ ଚୋପ୍ରାକୁ ମିଳିଛି। ରତନ ଟାଟା କ'ଣ ମିଳିଛି, ରତନ ଟାଟାକୁ ଆମର ନା, ଆସାମ ଗଭର୍ଣ୍ଣମେଣ୍ଟର ଆସାମ ବୈଭବ ଆୱାର୍ଡ, କାହାକୁ ନା, ଆମର ଆସାମ ବୈଭବ ଆୱାର୍ଡ ମିଳିଛି କହୁଛେ, କାହାକୁ ଆସାମ ବୈଭବ କହୁଛେ, ଆମର ରତନ ଟାଟାକୁ ଆମର ଆସାମ ବୈଭବ ଆୱାର୍ଡ ମିଳିଛି ବୋଲିକିରି କହୁଛେ, ଟିକେ ମନେ ରଖିବ ଟିକେ। ୱାର୍ଲଡ ଆଥଲେଟ୍ ଅଫ୍ ଦି ଇୟର୍, ୱାର୍ଲଡ ଗେମ୍ସ ଆଥଲେଟ୍ କାହାକୁ ନା, PR ସିରିଜେସ୍କୁ ମିଳିଛି ୱାର୍ଲଡ ଆଥଲେଟ୍ ବୋଲିକିରି କହୁଛି। ICC ସ୍ପିରିଟ୍ ଅଫ୍ ଦି କ୍ରିକେଟ୍ ଆୱାର୍ଡ ଡେରି ମିଚେଲ୍କୁ ମିଳିଛି। ଲରେନ୍ସ ୱାର୍ଲଡ ବ୍ରେକ୍ ଥ୍ରୋ ଅଫ୍ ଦି ଇୟର୍ ଆୱାର୍ଡ ଆମର ନିରଜ ଚୋପ୍ରାକୁ ଆମର ମିଳିଛି। ରାଇଟ୍, ରିଷଭ ପନ୍ତଙ୍କୁ ଆମର କ'ଣ ନା, ESPN କ୍ରିକ୍ ଇମ୍ଫୋ ଆୱାର୍ଡ ମିଳିଛି, ଟେଷ୍ଟ ବେଟିଂ ଆୱାର୍ଡ ହିସାବରେ ତାଙ୍କୁ ମିଳିଥିଲା ବୋଲିକିରି କହୁଛି ଆମର।
ସେମିତି ରିପୋର୍ଟିଂ ଫର୍ ଦି ଇୟର୍ ଏତିକି ପବ୍ଲିକ୍ ସେକ୍ଟର ଏଣ୍ଟ୍ରାନ୍ସ କାଟାଗୋରୀରେ ବେଷ୍ଟ ଆୱାର୍ଡ ରେଲଟେଲ୍ ଗଭର୍ଣ୍ଣମେଣ୍ଟ ମିଳିଛି। କୋଲ୍ ଇଣ୍ଡିଆ ଲିମିଟେଡ୍ କ'ଣ ପାଇଛି? ଇଣ୍ଡିଆସ୍ ମୋଷ୍ଟ ଟ୍ରଷ୍ଟେଡ୍ ପବ୍ଲିକ୍ ସେକ୍ଟର କମ୍ପାନୀ ଆୱାର୍ଡ ମିଳିଛି। କାହାକୁ? କୋଲ୍ ଇଣ୍ଡିଆକୁ ମିଳିଛି, ମୋଷ୍ଟ ଟ୍ରଷ୍ଟେଡ୍ ପବ୍ଲିକ୍ କମ୍ପାନୀ ବୋଲି କହୁଛି। ତ ଏତିକି ଟିକେ ମନେ ଟିକେ ରଖିବ, ଏତିକି ଟିକେ ରିଭିଜନ୍ ଟିକେ କରିବ। କାହାର କହିଲେ ଏଇଟା ନା ଜାନୁଆରୀ ଫେବୃଆରୀ ମସିହାରେ ଯାହା ଯାହା ହେଇଛି ହେଲା, ଏତିକି ଟିକେ ଘୁଷି ଦେବାକୁ ବାଧ୍ୟ ଟିକେ ବୁଝାପଡ଼ିଲା କ'ଣ କହିଲି? ଏତିକି ଟିକେ ମନେ ପକେଇ ଟିକେ ଘୁଷିବ, ଘୁଷିଲେ ଖୁସି ଟିକେ ଲାଗିବ। ହଉ, ଷ୍ଟାର୍ଟ କରୁଛି ବୋଲେ କୋଶ୍ଚିନ୍ କରିବା। କ'ଣ ପଚାରିଲା ଏଠି? ହ୍ୱାଟ୍ ଇଜ୍ କ୍ୟାପିଟାଲ୍ ଇଣ୍ଡେକ୍ସ ବଣ୍ଡ? ତମକୁ କ'ଣ ପଚାରିଲା ଏଠି ନା ଏମାନଙ୍କ ମଧ୍ୟରୁ ବୋଲେ କ୍ୟାପିଟାଲ୍ ଇଣ୍ଡେକ୍ସ ବଣ୍ଡ ମାନେ କ'ଣ? ନା କ୍ୟାପିଟାଲ୍ ଇଣ୍ଡେକ୍ସ ବଣ୍ଡ ମାନେ କ'ଣ ହେଉଛି ନା, ଯେଉଁ ବଣ୍ଡର ରେଟ୍ଟା ଡିପେଣ୍ଡ କରୁଛି କାହା ଉପରେ? ନା ମହଙ୍ଗାଇ ଉପରେ, ରାଇଟ୍? ମାନେ ଯେଉଁ ବଣ୍ଡର ରାଇଟ୍ ମାନେ ରେଟ୍ଟା ଡିପେଣ୍ଡ କରୁଛି, ମାନେ କେତିକି ଇଣ୍ଟରେଷ୍ଟ ପାଇବ କ'ଣ କରାଯିବ ଡିପେଣ୍ଡ କରୁଛି କାହା ଉପରେ, ଯେ ମହଙ୍ଗାଇ ଉପରେ, ତାକୁ ଆମେ କ୍ୟାପିଟାଲ୍ ଇଣ୍ଡେକ୍ସ ବଣ୍ଡ କହୁଛେ। ମହଙ୍ଗାଇଟା ଆମେ କେଉଁଥିରେ କାଲକୁଲେଟ୍ କରୁଛେ? ଡବ୍ଲୁପିଆଇରେ କିମ୍ବା ସିପିଆଇରେ। ଡବ୍ଲୁପିଆଇ ମାନେ କ'ଣ ଜାଣିଛ? ଆମର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ କଥା କହୁ, ସିପିଆଇ ମାନେ କ'ଣ ନା କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ଜାଣିଛେ। ସେଥିପାଇଁ ଏହାର ଆନ୍ସର୍ ହେଉଛି ମୋର କ'ଣ? ଅପ୍ସନ୍ ସି ହେଉଛି ଏହାର ଆନ୍ସର୍। ଇଣ୍ଟରେଷ୍ଟ ରେଟ୍ଟା ଯେତେବେଳେ ଡବ୍ଲୁପିଆଇ କିମ୍ବା ସିପିଆଇ ଉପରେ ଡିପେଣ୍ଡ କରେ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କ୍ୟାପିଟାଲ୍ ଇଣ୍ଡେକ୍ସ ବଣ୍ଡ ବୋଲିକରି କହୁଛେ। ନେକ୍ସଟ ଦେଖିବା କ'ଣ ପଚାରିଲା। ହ୍ୱାଟ୍ ଆର୍ ମାର୍କେଟ୍ ଷ୍ଟାବିଲାଇଜେସନ୍ ବଣ୍ଡ? ଏମାନେ ମଧ୍ୟ କ'ଣ ପଚାରିଲେ ଏଠି ନା ବୋଲେ, ଏଇ ଯେଉଁ ମାର୍କେଟ୍ ଷ୍ଟାବିଲାଇଜେସନ୍ ବଣ୍ଡଟା ବେସିକାଲି କ'ଣ ବୋଲିକରି ପଚାରିଲା ଏଠି? ମାର୍କେଟ୍ ଷ୍ଟାବିଲାଇଜେସନ୍ ବଣ୍ଡ ମାନେ କ'ଣ? ତ ମାର୍କେଟ୍ ଷ୍ଟାବିଲାଇଜେସନ୍ ବଣ୍ଡରେ ଆର୍ବିଆଇ ଆମର କ'ଣ କରେ ନା, ଯେଉଁ ବଣ୍ଡରେ ଆର୍ବିଆଇ ଆମର କ'ଣ କରେ ଯେ, ଆମର ଯେଉଁ ମନି ସପ୍ଲାଇକୁ ରେଗୁଲେଟ୍ କରୁଛି ହେଲା, ଆର୍ବିଆଇ କ'ଣ କରେ? ଆର୍ବିଆଇ ଆମର ଯେଉଁ ବଣ୍ଡ ହିସାବରେ ଆମର କ'ଣ, ଆର୍ବିଆଇ ଆମର ମନି ସପ୍ଲାଇକୁ ରେଗୁଲେଟ୍ କରୁଛି, ତାକୁ ଆମେ ମାର୍କେଟ୍ ଷ୍ଟାବିଲାଇଜେସନ୍ ବଣ୍ଡ କହୁଛେ। ତ ଏଇଟା କ'ଣ କରେ? ଏଇଟା ଆମର ବୋଲେ ଏକ୍ସେସ୍ ଲିକ୍ୱିଡିଟିକୁ ମାର୍କେଟରୁ ଉଠେଇବାର ଅଛି। କେମିତି ଉଠେଇବ? ମାନେ ବଣ୍ଡ କ'ଣ କରିବ ଯେ, ଆର୍ବିଆଇ ବିକିବ, କରେନ୍ସି ଗୋଟେ କ'ଣ କରିବ ନା ଲୋକଙ୍କଠୁ ନେବ। ତାହେଲେ କ'ଣ ହେଲା ନା, ଏକ୍ସେସ୍ ଲୋକ ଲିକ୍ୱିଡିଟି ଯାହା ବି ଥିଲା ମାର୍କେଟରୁ, ତାକୁ ଆମେ ଆର୍ବିଆଇ ଉଠେଇଦେଲେ ଲେଖୁଛେ। ତାହେଲେ ଆନ୍ସର୍ ହେଉଛି ମୋର କ'ଣ ଏଠି? ଅପ୍ସନ୍ ଅପ୍ସନ୍ ବିଟା ହେଉଛି ଏହାର ଆନ୍ସର୍। ନେକ୍ସଟ କ'ଣ ପଚାରିଲା? ସିଆର୍ଆର୍ରେ ଇଣ୍ଟରେଷ୍ଟ କେତେ ମିଳେ ପଚାରିଲା, ବ୍ୟାଙ୍କ ମାନଙ୍କୁ ଇଣ୍ଟରେଷ୍ଟ କେତେ ମିଳେ? ଆମର କେସ୍ ରିଜର୍ଭ ରେସିଓ ଜାଣିଛ, ସିଆର୍ଆର୍ ମାନେ କ'ଣ ଜାଣିଛ ବୋଲେ, ସିଆର୍ଆର୍ ମାନେ ହେଉଛି ମୋର କେସ୍ ରିଜର୍ଭ ରେସିଓ, ରାଇଟ୍? ତମକୁ କ'ଣ ପଚାରିଲା ଏଠି ନା, ସିଆର୍ଆର୍ରେ ବା କେସ୍ ରିଜର୍ଭ ରେସିଓରେ, ରାଇଟ୍? ତମକୁ କ'ଣ ପଚାରିଲା ଏଠି ନା, ଆମର ସିଆର୍ଆର୍ କଥା ଯେତେବେଳେ କହୁଛେ, ରାଇଟ୍, କିମ୍ବା ଆମର କ'ଣ କହିଲେ ଏଠି ନା ବୋଲେ ଯେତେବେଳେ କହୁଛେ, ତମକୁ କ'ଣ ପଚାରିଲା ଏଠି ନା, କେତେ ତମକୁ ଏଠି ଇଣ୍ଟରେଷ୍ଟ ମିଳେ ପଚାରିଲା ଏଠି? ସିଆର୍ଆର୍ରେ ଇଣ୍ଟରେଷ୍ଟ କେତେ ମିଳେ ଲେଖି ପଚାରିଲା ଏଠି? କେତେ ମିଳେ କୁ ଇଣ୍ଟରେଷ୍ଟ ଆମର ମିଳେ? ଓଭିୟସ୍ କଥା ବୋଲେ କ'ଣ ମନେ ରଖିବ, ଗୋଟେ ମିନିଟ୍ ବୋଲେ ଫୋନ୍ଟା ବନ୍ଦ ହେଇଗଲା, ବୋଧେ ନେଟ୍ଟା କଟିଗଲା, ଗୋଟେ ମିନିଟ୍, ୱାନ୍ ମିନିଟ୍ ବୋଲେ ୱାନ୍ ମିନିଟ୍। ଏବେ ଅଡିବଲ୍ ହେଲେ ପିଲେ, ଟେକ୍ନିକାଲି ଟିକେ କ୍ଷତି ହେଲା, ଏବେ ଆଶା କରୁଛି ପୁରା ଠିକ୍ ସେ ଚାଲିଥିବ ବୋଲିକିରି। ତ ଟିକେ କଲିଂ ବ୍ୟବସ୍ଥା ଯୋଗୁଁ ତ ଯେଉଁ ଫୋନ୍କୁ କଲ୍ କରିଥିଲି ସେଇଟା ସୁଇଚ୍ ଅଫ୍ ହେଇଗଲା କାରଣରୁ, ମାନେ ଆଇ ଗେସ୍ କି ଟିକେ ଇସ୍ୟୁ ଟିକେ ହେଇଥିଲା, ଏବେ ପୁରା ଠିକ୍ ସେ ଚାଲିଛି ଏବେ। ହଉ, ତୁମେ କ'ଣ ପଚାରିଲେ ଏଠି? ହ୍ୱାଟ୍ ଇଜ୍ ଦି ଇଣ୍ଟରେଷ୍ଟ ରେଟ୍ ଦି ବ୍ୟାଙ୍କ ଗେଟ୍ ଫର୍ ଦି ସିଆର୍ଆର୍ ମନି ଡିପୋଜିଟ୍ ବିଥ୍ ଆର୍ବିଆଇ? ତୁମେ ପଚାରିଲେ କ'ଣ ନା ବୋଲେ, କେସ୍ ରିଜର୍ଭ ରେସିଓ ପାଇଁ ରେଟ୍ କେତେ ମିଳେ? ତ କ'ଣ ଜାଣିଛ ନା ବୋଲେ, ନୋ ଇଣ୍ଟରେଷ୍ଟ ରେଟ୍ ସିଆର୍ଆର୍ ପାଇଁ କେବେ ବି ଆମର କ'ଣ ହେଉଛି ନା, ତାକୁ କେବେ ବି କ'ଣ ଯେ ଇଣ୍ଟରେଷ୍ଟ ରେଟ୍ ବିଲକୁଲ ମିଳେନି ବା ଜିରୋ ଇଣ୍ଟରେଷ୍ଟ ରେଟ୍ କହୁଛେ। ସେଥିପାଇଁ ଏହାର ଆନ୍ସର୍ ହେଉଛି କ'ଣ? ଅପ୍ସନ୍ ଡି ହେଉଛି ଏହାର ଆନ୍ସର୍। ନେକ୍ସଟ
व्हाट इज द मेन ऑब्जेक्टिव ऑफ द मॉनेटरी पॉलिसी। एमाने मध्ये बोले मॉनेटरी पॉलिसी रो मेन ऑब्जेक्टिव कौन पचारा, व्हाट इज द मेन पॉलिसी ऑफ द मॉनेटरी ऑब्जेक्टिव, सॉरी माने व्हाट इज द ऑब्जेक्टिव ऑफ द मॉनेटरी पॉलिसी। तो एमपीसी आमर बा मॉनेटरी पॉलिसी को थेदळ कहूचे, यार मेजर काम होची कौन ना इन्फ्लेशन को से कंट्रोल करूची बा महंगाई के कंट्रोल करूची, राइट। आउ आरबीआई के केते इंस्ट्रक्शन दिया हिचे ना इन्फ्लेशन टा 2% रु 6% भितरे इन्फ्लेशन रखे बैंक होई छि, किंतु एथर कोन होई छि हमर इन्फ्लेशन टा पाखा पाकी 6.9% कोन पळी आइ छि, सेति पई इंस्ट्रक्शन दिया हिचे कोन जे माने किमेति करिकरी कोन करिकरी हमर मॉनेटरी पॉलिसी कमिटी को जो दायित्व दिया हिचे महंगाई के कमाई पई से इंस्ट्रक्शन ला कहि छि, तो काम करिया पई ताको इंस्ट्रक्शन भी दिया हिचे कोन हो चांस रुचि महंगाई के कंट्रोल करियो। नेक्स्ट एमाने मधे कोन बचला एठी ना फाइनेंशियल मार्केट रो फंक्शन कोन बचला एठी, कौन पचारे तुमको तुमको पचारे कौन ना विच एमंग दि फॉलोइंग इज फंक्शन ऑफ दि फाइनेंशियल मार्केट। फाइनेंशियल मार्केट रो एमान मधुर बिले काम कौन पचारा बा फंक्शन कौन पचारा कहार ना आम फाइनेंशियल मार्केट रो लिखला ये कौन ना मोबिलाइजेशन ऑफ सेविंग प्राइस डिस्कवरी ऑफ फाइनेंशियल एसेट प्रोवाइड लिक्विडिटी टू फाइनेंशियल एसेट ना पचारे कौन ना बायर सेलर मानों को राइट गोटे प्लाटफर्म गोटे मागिला लगे पचारे कौन आंसर आस इन मधुर कौन पचारा ना कौन पचारा ना फाइनेंशियल मार्केट रो राइट मेन मोटिव कौन बा फाइनेंशियल मार्केट रही राइट मेन पर्पज कौन लिखे पचारा कौन आंसर आस जानी कह कौन टीके खुशी टी लगे सार टे कौन पचारा ना फाइनेंशियल मार्केट रो। तो दुटा जिन सब शुणी बोले गोटे कौन ना मनी मार्केट शुणी थो रईट गोटे आम कौन जानते गोटे जानते कौन आम गोटे मनी मार्केट गोटे जानचे रईट मनी मार्केट पर आगे कौन जानते ना मैंने बोले कैपिटल मार्केट भी शुणी थोड़ा रईट गोटे मोर कौन गोटे मोर ये मनी मार्केट आउटे मोर कौन जानते आउटे मोर ये कैपिटल मार्केट भी जानते रईट तुमको कौन पचारा ये ना तुमको पचारे कौन ना यार कम कौन लिखे पचारा कहार जो जो आम फाइनेंशियल मार्केट रही बोले कम कौन लिखे पचारा कौन अच्छे से कौट एमान मधुर फाइनेंशियल मार्केट रो काम कोन ली पचला कहि दउ छी। देखो जतला हम जो फाइनेंशियल मार्केट कथा को बुझे कोन कहला जतला हम जो हमरा जो फाइनेंशियल मार्केट कथा तड़ को बुझे हला फाइनेंशियल मार्केट रो इठी पिले मेजर काम होची कोन ना ऑप्शन ए कोटा तार मेजर काम रहइबो इठी हला फाइनेंशियल एसेट रो डिस्कवरी उपरे यार कोन कहूचे ना फाइनेंशियल एसेट रो डिस्कवरी करि परबो हमर इठी आउ तीन टा भी हो पार आंसर हूँ एटा एक दुई तीन है यार आंसर हूँ कौन ऑप्शन एटा एक दुई तीन हूँ यार आंसर। नेक्स्ट क्वेश्चन देखिए कौन पचारे ये कहले आमर ये नेक्स्ट व्हाट इज द मेन ऑब्जेक्टिव ऑफ द स्फूर्ति स्कीम। ये जो स्फूर्ति स्कीम क्या कहे एस एफ यू आर टी आई जो स्फूर्ति स्कीम क्या कहे ये स्फूर्ति स्कीम मेन ऑब्जेक्टिव कौन ट्रेडिशनल इंडस्ट्री को रिजेनरेट करवा इलेक्ट्रॉनिक स्टार्टअप को प्रमोट करवा ना रोबोटिक्स को प्रमोट करिबा ना कौन प्रमोट कर पचारा कहार ना ये स्मृति स्कीम मेन ऑब्जेक्टिव कौन पचारा कौन जानते कौट बोले स्मृति स्कीम गवर्नमेंट रेक भी स्कीम गुड़ाक थाए ब्रोली पढ़ु थे कौन पाई ना एग्जाम पचार दे पारे है ये स्मृति कथा कहचे रईट यहाँ किए लंच कर एम एस एम ई लंच कर किए लंच करना एम एस एम ई लंच कर ना ट्रेडिशनल इंडस्ट्री गुडाक ग्रोथ पाई कौन पर लॉन्च कराई थी 2020 लॉन्च कराई कहाँपाई कौन मैंने ट्रेडिशनल इंडस्ट्री ग्रोथ पाई आंसर हूँ कौन ऑप्शन एटा हूँ यार आंसर रीजेनरेशन ऑफ दि ट्रेडिशनल इंडस्ट्री हूँ यार आंसर ऑप्शन एटा क्लीयर देखा एम एस एम ई ट्रेडिशनल इंडस्ट्री जेनेट कर। नेक्स्ट व्हाट इज दि फ्रिक्वेन्सी ऑफ डब्ल्यूपीआई ये जो होलसेल प्राइस इंडेक्स क्या कहे डब्ल्यूपीआई क्या जो कहे डब्ल्यूपीआई राइट ड्यूरेशन टा केते लिखि पछले माने हमें ई जो डब्ल्यूपीआई टा में जो प्रोड्यूस करथबा पब्लिश करूचे तो हम पछले कोन हमर एटी केते रु केते टाइम भीतर बा केते केते टाइम पे हम हमर जो डब्ल्यूपीआई टा को बा होलसेल प्राइस इंडेक्स माने पब्लिश करचो लिखि कहला ब्रोडली कहि दउछि बोले हमें कोन जानिछे ना ई जो हमर इन्फ्लेशन को हमें कोन जे हमर मेजर करिया पई कोन कहउछि ना हमें हमर ई जो इन्फ्लेशन को मेजर करिया पई बा महंगाई के मेजर करिया पई आम पाखे किसीटा आप्रोच थाएटा तरीका छुलिकी कहे क्या मेजर कर इनफ्लेशन को मेजर करने क्लीयर देखा गोटे हूँ मोर कौन सीपीआई डब्ल्यूपीआई आउ गए हूँ मोर कौन ना जीडीपी डिफ्लेटर
ବ୍ରଡ଼ଲି କହିଦେଉଛି କାହା କଥା କହୁଛି ନା, ଏ ତିନିଟା ଯାକ କନସେପ୍ଟ ଟିକେ ମୁଁ ବ୍ରଡ଼ଲି କହିଦେଉଛି କାହାର ଯେ ଆମର ଏଇ ଯେଉଁ ତିନିଟାର କନସେପ୍ଟ ଗୋଟେ କ'ଣ, ଗୋଟେ ଆମର ପ୍ରଶ୍ନ ଡବ୍ଲୁପିଆଇ ମାନେ କ'ଣ। ଡବ୍ଲୁପିଆଇ ମାନେ ଯେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। କ'ଣ କହିଲି, ଡବ୍ଲୁପିଆଇର ଅର୍ଥ ହେଉଛି ମୋର କ'ଣ ନା, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ହେଉଛି ମୋର ଡବ୍ଲୁପିଆଇର ଅର୍ଥ ବୋଲି କହିଲି ହେଲା। ଆଉ ଏଇଟା କ'ଣ କରାଯାଏ, ଡବ୍ଲୁପିଆଇଟା ଆମର ମନ୍ଥଲି ବେସିସ୍ରେ କାଲକୁଲେଟ୍ କରାଯାଏ। ଆଗରୁ ଏଇଟା ଆମର ୱିକ୍ଲି ବେସିସ୍ରେ ଆଗରୁ ଥିଲା, ବର୍ତ୍ତମାନ ଆମର ଡବ୍ଲୁପିଆଇଟା ଆମେ କେଉଁଥିରେ କାଲକୁଲେଟ୍ କରୁଛେ, ବର୍ତ୍ତମାନ ଆମେ ବେଲେ ଡବ୍ଲୁକି ଆମେ କେଉଁଥିରେ ଆମର ଏଇଠି ନା ମନ୍ଥଲି ବେସିସ୍ରେ କାଲକୁଲେଟ୍ କରୁଛେ। କେବେ ପବ୍ଲିଶ ହେଇଥିଲା ପ୍ରଥମ ଥର ପାଇଁ, 1942 ମସିହାରେ ବା 1942ରେ ପ୍ରଥମ ଥର ପାଇଁ ପବ୍ଲିଶ ହେଇଥିଲା ଲେଖିକି କହୁଛେ। ବର୍ତ୍ତମାନ କିଏ ପବ୍ଲିଶ କରୁଛି ନା, ଡିଆଇପିପି। ଡିଆଇପିପି ମାନେ କ'ଣ ନା, ଡିପାର୍ଟମେଣ୍ଟ ଅଫ୍ ଇଣ୍ଡଷ୍ଟ୍ରିଆଲ ପଲିସି ଆଣ୍ଡ ପ୍ରମୋସନ୍ ବା ଡିଆଇପିପି ଆମର ବର୍ତ୍ତମାନ ଆମର କ'ଣ ନା ଆମର ପ୍ରଡ୍ୟୁସ୍ କରୁଛି ବୋଲିକିରି କହୁଛେ ହେଲା। ଗଭର୍ଣ୍ଣମେଣ୍ଟ ମଧ୍ୟରେ କମିଟି ଗୋଟେ ଗଠନ କରିଥିଲା, କାହା ନାଁରେ ନା ସୌମିତ୍ରା ଚୌଧୁରୀ କମିଟି ଗୋଟେ ଗଠନ କରିଥିଲା ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ, ଏଇ ଯେଉଁ ଡବ୍ଲୁପିଆଇର ମାନେ ଗୋଟେ ହିସାବ କରିବା ପାଇଁ ବୋଲିକିରି କହୁଛେ। ଆଉ କ'ଣ ଆମର ହେଉଛି, ଟୋଟାଲ କେତେଟା କମୋଡିଟି ଏଥିରେ କନସିଡର କରୁଛୁ ଆମେ ଡବ୍ଲୁପିଆଇରେ, ଟୋଟାଲ 697 ଆଇଟମ, 697 ଆଇଟମ ଆମେ କମୋଡ କରୁଛୁ। ବାକି ସର୍ଭିସ ସେକ୍ଟରକୁ ଆମର ଡବ୍ଲୁପିଆଇରେ ଆମର ଇନକ୍ଲୁଡ଼ ହେଉନାହିଁ, କେବଳ 697ଟା ଆମର କମୋଡିଟି ଆମେ ନେଉଛେ। ବେସ୍ ଇୟର କେତେ ଡବ୍ଲୁପିଆଇ କାଲକୁଲେଟ୍ କରିବାର ନା, 2011 2012 ହେଉଛି ବର୍ତ୍ତମାନର ବେସ୍ ଇୟର। ବର୍ତ୍ତମାନର ବେସ୍ ଇୟର କେତେ, 2011 2012 ହେଉଛି ଆମର ବର୍ତ୍ତମାନର ବେସ୍ ଇୟର ଲିଗ୍ରେ କହୁଛେ। କ'ଣ କ'ଣ ନେଉଛେ, ଗୋଟେ ହେଲା ପ୍ରାଇମେରୀ ଆର୍ଟିକଲ ମାନେ ସିରିଏଲ ଫ୍ରୁଟ ଭେଜିଟେବଲ ଯାହା ବି, ଦ୍ୱିତୀୟ ହେଲା ଫ୍ୟୁଏଲ ଆଣ୍ଡ ପାୱାର, ତୃତୀୟ ହେଲା ଆମର କ'ଣ ନା ମାନୁଫ୍ୟାକ୍ଚର୍ଡ ପ୍ରଡକ୍ଟ କଥା କହୁଛେ। ସବୁଠୁ ହାଇଏଷ୍ଟ ୱେଟେଜ୍ କାହାର ଦିଆହେଇଛି ବର୍ତ୍ତମାନ ନା ମାନୁଫ୍ୟାକ୍ଚର୍ର, ସବୁଠୁ ହାଇଏଷ୍ଟ, ତାପରେ ପ୍ରାଇମେରୀର, ତାପରେ ହେଲା ଆମର କ'ଣ ନା ଫ୍ୟୁଏଲ ଆଉ ପାୱାରର। ତ ଇଏ ହେଉଛି କାହାର ନା, ଏତିକି ଜିନିଷ ଥିଲା ଆମର କାହା ଉପରେ, ଆମର ନା ଡବ୍ଲୁପିଆଇ ଉପରେ ବୋଲିକରି କହୁଛେ। ଜଣାପଡ଼ିଲା କ'ଣ କହିଲି, ଡବ୍ଲୁପିଆଇ ଉପରେ ପୁରା କ୍ଲିଅର ହେଲା ଡବ୍ଲୁପିଆଇ ଉପରେ। ସେମିତି ଡବ୍ଲୁପିଆଇ ଉପରେ ଆମର ସିପିଆଇ ଉପରେ ବି କହିଦେଉଛି, ପରୀକ୍ଷାରେ ଆସିପାରେ ରାଇଟ। କ'ଣ କହୁଛି ନା, ପରୀକ୍ଷା ଯଦି ତୁମେ ପଚାରିଲେ କ'ଣ, ଏଠି ତୁମେ ଯଦି ପରୀକ୍ଷାରେ ପଚାରିଲେ କ'ଣ ନା, ସିପିଆଇ ଉପରେ ପଚାରିଲା। ସିପିଆଇ ମାନେ କ'ଣ ଜାଣିଛେ ନା, ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଜାଣିଛେ ଆମର କ'ଣ ନା, ସିପିଆଇ ମାନେ ଆମେ ଜାଣିଛେ ନା, ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଜାଣିଛେ ହେଲା। ଏଇ ଯେଉଁ ସିପିଆଇ କଥା କହୁଛେ ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କଥା କହୁଛେ, ଏଇଟା ବି ଆମର କ'ଣ ସେଇ ମନ୍ଥଲି ବେସିସ୍ରେ ଆମେ କାଲକୁଲେଟ୍ କରୁଛେ। ସିପିଆଇଟା ବି କ'ଣ କହିଲି ଆମେ, ଏଇଟାକୁ ମନ୍ଥଲି ବେସିସ୍ରେ ସିପିଆଇ ବି ଆମେ କାଲକୁଲେଟ୍ କରୁଛେ ବୋଲି କହିଲି। ଏଇଟା କ'ଣ ହିସାବ କରୁଛି ନା, ଗୁଡ୍ସ ଆଉ ସର୍ଭିସେସ୍ ଦୁଇଟା ଯାକ ଆମର ହିସାବରେ ନେଉଛି କେଉଁଟା, ସିପିଆଇଟା। ସିପିଆଇଟା କ'ଣ କହିଲି, ସିପିଆଇ ଆମର ଗୁଡ୍ସ ଆଉ ସର୍ଭିସେସ୍ ଦୁଇଟା ଯାକ ଆମର ହିସାବ ରହୁଛି କ'ଣ, ଆମର ସିପିଆଇଟା ନେଉଛି ବୋଲିକରି କହୁଛେ। କ୍ଲିଅର ଦେଖାଲା। ଏବେ ସିପିଆଇଟା ଆମର ନା, ତା'ର ମଲ୍ଟିପଲ୍ ତରିକାରେ ସିପିଆଇରେ ବାହାର କରିବାର କ'ଣ କ'ଣ ନା, ଗୋଟେ ହେଉଛି ସିପିଆଇ କାହା ପାଇଁ ନା, ଇଣ୍ଡଷ୍ଟ୍ରିଆଲ ୱାର୍କର ପାଇଁ, ମାନେ ଇଣ୍ଡଷ୍ଟ୍ରି ଯେଉଁମାନେ କାଲକୁଲେଟ୍ ନେଉ, ସିପିଆଇ ଇଣ୍ଡଷ୍ଟ୍ରିଆଲ ୱାର୍କର ଗଲେ। ଆଉ ଗୋଟେ କାହା ପାଇଁ ନା, ସିପିଆଇ ବାହାର କରାଯାଏ ଏଗ୍ରିକଲଚର ଲେବର ପାଇଁ। ଆଉ ଗୋଟେ କାହା ପାଇଁ ସିପିଆଇ ବାହାର କରାଯାଏ ରୁରାଲ ଲେବର ପାଇଁ। ଆଉ ଗୋଟେ କାହା ପାଇଁ ନା, ସିପିଆଇ ବାହାର କରାଯାଏ ଆମର କାହା ପାଇଁ ନା, ରୁରାଲ ଆଉ ଅର୍ବାନ ପାଇଁ, ଆର୍ ପ୍ଲସ୍ ୟୁ ବା ରୁରାଲ ପ୍ଲସ୍ ଅର୍ବାନ, ମାନେ ଏଇ ହିସାବରେ ଆମର କ'ଣ ଯେ ସିପିଆଇ ଆମର ବାହାର କରାଯାଏ। ଆଉ ଗୋଟେ ଅଛି ମୋର କ'ଣ ନା, ସିପିଆଇ କମ୍ବାଇଣ୍ଡ ମୋର ଅଛି ହେଲା, ଯାହାକୁ ଆମେ କ'ଣ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ବୋଲିକିରି କହୁଛେ। ତାକୁ ଆମେ କ'ଣ କହୁଛେ, ତା ତୁମେ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ବୋଲି କହୁଛେ। ସିପିଆଇଟାକୁ ଆମର କିଏ ବାହାର କରେ ନା, କିଏ ରିଲିଜ୍ କରୁଛେ ଆମର, ଯେଉଁ ସିପିଆଇ କଥା, ସିପିଆଇ କଥା କହୁଛେ। ଇଣ୍ଡଷ୍ଟ୍ରିଆଲ ଯେତିକି କହିଲା, ଯେଉଁ ପ୍ରଥମ ଦୁଇଟା ମାନେ ଇଣ୍ଡଷ୍ଟ୍ରିଆଲ, ଏ ଯେଉଁ ଲେବର କଥା ଯେ ଆସିଲା ରାଇଟ, ଏମାନଙ୍କର କରେ ଆମର ଲେବର ବ୍ୟୁରୋ କରେ, ଏମାନଙ୍କର କରେ କି, ଏମାନଙ୍କର ଆମର ଲେବର ବ୍ୟୁରୋ କରେ। ବାକି ସିପିଆଇ ଯେଉଁ ରୁରାଲ ଅର୍ବାନ କଥା କହିଲି, ଏଇଟା ଆମର କିଏ ବାହାର କରେ, ଏଇଟା ଆମର ସିଏସ୍ଓ ବାହାର କରେ। ସିଏସ୍ଓ ମାନେ କ'ଣ, ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ ଆମର, ଏଇ ଯେଉଁ ସିପ୍ସି ଆମର କୋଉଟା ଯେ, ଏଇଟା ବାହାର କରେ ବୋଲିକିରି କହୁଛେ ହେଲା। ଆଉ ଇଆର ଆନ୍ସର ହେଇଥାନ୍ତା କ'ଣ ନା, ବର୍ତ୍ତମାନ ଫ୍ରିକ୍ୱେନ୍ସି ହେଉଛି ମନ୍ଥଲି। ନେକ୍ସଟ, ୱିଚ୍ ଅର୍ଗାନାଇଜେସନ ରିଲିଜେସ୍ ଦି ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ବା ଆଇଆଇପି। ଏମାନଙ୍କ ମଧ୍ୟରୁ ପହିଲେ କେଉଁ ଅର୍ଗାନାଇଜେସନ ଆମର ରିଲିଜ୍ କରୁଛି ପଚାରିଲା, କ'ଣ ପଚାରିଲା ଏଠି ନା, ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ବା ଆଇଆଇପିଟାକୁ ଆମର କିଏ ରିଲିଜ୍ କରୁଛି ବୋଲି ପଚାରିଲା, ଆଇଆଇପିକୁ ଆମର କିଏ ରିଲିଜ୍ କରୁଛି ବୋଲି ପଚାରିଲା ଏଠି କ'ଣ ଆନ୍ସର ଆସିବ କେଉଁଠି ପିଲା, ଆଇଆଇପିକୁ ଆମର, ଆଇଆଇପିକୁ ଆମର କିଏ ରିଲିଜ୍ କରୁଛି, ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର ଲେଖିଲା, ସିଏସ୍ଓ ଲେଖିଲା ଏଠି, ଏନ୍ଏସ୍ଓ ଲେଖିଲା ନା ନନ୍ ହେବ, କ'ଣ ଆନ୍ସର ଆସିବ କେଉଁଠି ପୁଅ, ଆଇଆଇପି କି ବା ଇଣ୍ଡଷ୍ଟ୍ରି ଆମର ଇଣ୍ଡଷ୍ଟ୍ରି ଯେଉଁ ମାନେ ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ବା ଯେଉଁ ଆମେ ଆଇଆଇପି ବୋଲିକିରି କହୁଛେ ରାଇଟ, ଏ ଯେଉଁ ଆଇଆଇପି କି ଆମର ବେସିକାଲି କିଏ ରିଲିଜ୍ କରୁଛି ବୋଲିକିରି ପଚାରିଲା। ଡିପେଣ୍ଡ ସିଏସ୍ଓ ନା ଏନ୍ଏସ୍ଓ ନା ନନ୍,
କ'ଣ ଆଛା ରେସିଓ କୋପିଲିଟି ଆଇଆଇପିର ରିପୋର୍ଟକୁ ଆମର ରାଇଟ୍ ଏ ଯେଉଁ ଆଇଆଇପି କଥା କହୁଛେ ରାଇଟ୍ ଆମର ଇଣ୍ଡଷ୍ଟ୍ରିଆଲ କଥା କହୁଛେ ଆଇଆଇପି ମାନେ ଇଣ୍ଡଷ୍ଟ୍ରି କଥା ମୁଁ କହିଥିଲି ରାଇଟ୍ ଆଇଆଇପିଟା ଆମର ରାଇଟ୍ କିଏ ଆମର ରିଲିଜ୍ କରେଲି କହିଲା କ'ଣ ଆଛା ରେସିଓ କୁ ଜାଣିଛ ବୋଲେ ଟିକେ ଆନ୍ସର ଟିକେ କୁହ ଲାଇକ୍ ଟିକେ କର ବୋଲେ ଯଦି ଯେଉଁମାନେ ଲାଇକ୍ କରୁନ ଟିକେ ଲାଇକ୍ କଲେ ଟିକେ ଖୁସି ଟିକେ ଲାଗିବ ଆଉ ସାଙ୍ଗମାନେ ଟିକେ ଡାକିକିରି ଟିକେ ରାଇଟ୍ ଯେତେ ଜଲ୍ଦି ଆମର କ'ଣ ନା ଆମର ପିଲାଙ୍କର ନମ୍ବରଟା ଟିକେ ବଢ଼େଇବ ରାଇଟ୍ ଯେତେ ଜଲ୍ଦି ଆମର କ'ଣ କହୁଛେ ବୋଲେ ପିଲାଙ୍କ ନମ୍ବରଟା ଟିକେ ବଢ଼େଇବ ସେତେ ଅଧିକ ଟିକେ ଖୁସି ଟିକେ ଲାଗିବ ବୋଲିକି ଟିକେ କହୁଛି କ୍ଲିଅର ଦେଖି ହେଲା କ'ଣ କହୁଛି ଆଉ ତାହେଲେ ୟାର ଆନ୍ସର କ'ଣ ଆସିବ କହୁଥିଲେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା କ'ଣ ନା ବୋଲେ କମ୍ପାନୀ ଆକ୍ଟକୁ ରାଇଟ୍ ରିସେଣ୍ଟଲି କେବେ ଆମେ ଆମେଣ୍ଡ କରିଥିଲୁ ବୋଲିକି ପରୀକ୍ଷାରେ ପଚାରିଥିଲା କ'ଣ କହୁଛୁ ଆମେ ନା କମ୍ପାନୀ ଆକ୍ଟକୁ ପ୍ରଥମ ଥର ପାଇଁ ମାନେ ଏବେ ରିସେଣ୍ଟଲି କେବେ ଆମେଣ୍ଡ କରିଥିଲେ ମନେ ରଖିବ କମ୍ପାନୀ ଆକ୍ଟକୁ 2019 ମସିହାରେ ହେଲା ଆମେ ଲାଟେଷ୍ଟ ଟାଇମ୍ ପାଇଁ ଆମର ଆମେଣ୍ଡ କରିଥିଲେ ରାଇଟ୍ ଏଇଟା ଟିକେ ମନ ଟିକେ ରଖିଲେ ଟିକେ ଖୁସି ଟିକେ ଲାଗିବ ବୋଲିକିରି କହୁଛି କ୍ଲିଅର ଦେଖାଲା ଆଉ ଆଇଆଇପି କଥା ଯେତେବେଳେ କହୁଛେ ଏଇଟା ମନେ ରଖିବ ବୋଲେ କାହା ଦ୍ୱାରା ଆମର ହେଉଛି ନା ଆମର ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକାଲ ଆଣ୍ଡ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କଥା କହୁଛି ହେଲା ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକାଲ ଆଣ୍ଡ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ ଆମର ଏଇଟାକୁ ରାଇଟ୍ ଲଞ୍ଚ କରୁଛି କହୁଛେ କାହାକୁ ଆମର ନା ଆଇଆଇପିଟାକୁ ପବ୍ଲିଶ କରୁଛି ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କଥା କହୁଛେ ତାହେଲେ ଆମର କି ହେବ ଆନ୍ସର ହେଉଛି ସିଏସ୍ୟୁ ଏଇଠି ହେବ ହେଲା ସିଏସ୍ୟୁ ବୋଲିକି ହେଉଛି ଏଠି ନେକ୍ସଟ ହ୍ୱାଟ ଇଜ୍ ଦି ମୋଷ୍ଟ କନଜ୍ୟୁମ୍ଡ ଫର୍ଟିଲାଇଜର ଇନ୍ ଇଣ୍ଡିଆ ଏମାନଙ୍କ ମଧ୍ୟରୁ ବୋଲେ କେଉଁ ଫର୍ଟିଲାଇଜରଟା ଆମର ସବୁଠୁ ମାନେ କ'ଣ ପଚାରିଲା ଏଇଠି ନା ବୋଲେ ମୋଷ୍ଟ କନଜ୍ୟୁମ୍ଡ ପଚାରିଲା ମାନେ ଅଧିକ ବ୍ୟବହାର କରାଯାଉଥିବା କେଉଁ ଫର୍ଟିଲାଇଜରଟା ଏମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଆମର ବ୍ୟବହାର କରାଯାଉଛି ବୋଲିକି ପଚାରିଲା ଏଠି କ'ଣ ଆନ୍ସର ଆସିବ କେଉଁଠି ସବୁଠୁ ଅଧିକ ଆମେ କେଉଁ ଫର୍ଟିଲାଇଜରଟା ଆମେ ବ୍ୟବହାର କରୁଛେ ମନେ ରଖିବାର ଅଛି କ'ଣ ମନେ ରଖିବ ନା ୟୁରିଆଟା ହେଉଛି ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଆମର କଥା ହେଲିକିରି କହୁଛେ କ୍ଲିଅର ଦେଖିଲା କ'ଣ କହୁଛି ଆନ୍ସର ହେଉଛି ମୋର କ'ଣ ନା ସବୁଠୁ ଅଧିକ ଆମର ୟୁରିଆଟା ଆମର ବ୍ୟବହାର କରାଯାଉଛି ହେଲା ଏବେ ଦେଖ ବୋଲେ ଇଣ୍ଡଷ୍ଟ୍ରିର ଯେଉଁ ଡେଭଲପମେଣ୍ଟ ପାଇଁ ବା ଇଣ୍ଡଷ୍ଟ୍ରିର ଡାଟା ମେଜର କରିବା ପାଇଁ ଗୋଟେ ତ କହିଲେ ମୁଁ ଆଇଆଇପି କଥା କହିଲି ରାଇଟ୍ ଆଇଆଇପିଟା କାହା କଥା କହିଲି ସିଏସ୍ଓ କଥା କହିଲି ଆଇଆଇପିଟା ହେଲା ଆଉ ଏଥିରେ କ'ଣ ଆମର ନା ଏଇ ଯେଉଁ ଆଇଆଇପି କଥା କହୁଛି ଆମର ମାନେ 14 ମିନିଷ୍ଟ୍ରିରୁ ଡାଟା କଲେକ୍ଟ କରିକି ଆମ ଆଇଆଇପିଟା ଆମର ବାହାର କରାଯାଏ ବୋଲି କହୁଛେ ଆଉ ଗୋଟେ ଅଛି କ'ଣ ଶୁଣିଥିବ ନା ଇଣ୍ଡେକ୍ସ ଅଫ୍ 8 କୋର୍ ଇଣ୍ଡଷ୍ଟ୍ରି ଜାଣିଥିବ ଇଣ୍ଡେକ୍ସ ଅଫ୍ 8 କୋର୍ ଇଣ୍ଡଷ୍ଟ୍ରି ବି ଗୋଟେ ଅଛି ହେଲା ଆଉ ଏଇଟା ଆମର କ'ଣ କରେ ନା ଏଇଟା ଯେଉଁଟା ଆମର ଆଇଆଇପିରେ ଯେଉଁଟା 40% ୱେଟେଜ୍ ଯାହା ପାଖରେ ଅଛି ଆମର ରିଫାଇନେରୀ ପ୍ରଡ଼କ୍ଟ ଇଲେକ୍ଟ୍ରିସିଟି ଷ୍ଟିଲ୍ ଆମର କୋଲ୍ ନ୍ୟାଚୁରାଲ ଗ୍ୟାସ୍ ସିମେଣ୍ଟ ଫର୍ଟିଲାଇଜର କ୍ରୁଡ଼ ଅଏଲ୍ ରାଇଟ୍ ତ ଏମାନଙ୍କୁ ନେଇକିରି ବି ଆମର ମାନେ ଯେଉଁ ଆମର କ'ଣ କହୁଛନ୍ତି ଆମର 8 କୋର୍ ଇଣ୍ଡଷ୍ଟ୍ରି ବୋଲିକିରି କହୁଛେ ନେକ୍ସଟ ପ୍ରଥମ ଥର ପାଇଁ ଆମର ପିଲେ ଆନୁଆଲ ପ୍ଲାନ୍ ଆମେ କେବେ ଲଞ୍ଚ କରିଥିଲେ ଆନ୍ସର ହେଉଛି ୟୁରିଆ ହେଲା ମୋଷ୍ଟ କଞ୍ଜୁମ୍ ଫର୍ଟିଲାଇଜର ହେଉଛି ଆମର ୟୁରିଆ ହେଉଛି ମୋଷ୍ଟ କଞ୍ଜୁମ୍ ଫର୍ଟିଲାଇଜର ହେଲା ହଉ ୟାର ଆନ୍ସର କ'ଣ ଆସିବ କେଉଁଠି କ'ଣ ତାଙ୍କୁ ପଚାରିଲା ଏଇଠି ନା ଇନ୍ ୱିଚ୍ ଇୟର୍ ଆନୁଆଲ ପ୍ଲାନ୍ ବି ଲଞ୍ଚ ଫର୍ ଦି ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ଇଣ୍ଡିଆରେ ପିଲେ ପ୍ରଥମ ଥର ପାଇଁ ଆନୁଆଲ ପ୍ଲାନ୍ ଗୁଡ଼ାକ କେବେ ଲଞ୍ଚ କରାଯାଇଥିଲା ଆନୁଆଲ ପ୍ଲାନ୍ କେବେ ଲଞ୍ଚ କହିଥିଲା କୁ ଆନୁଆଲ ପ୍ଲାନ୍ କଥା ଯେତେବେଳେ କହୁଛେ ବା ପ୍ରଥମ ଥର ପାଇଁ ଆମର ଆନୁଆଲ ପ୍ଲାନ୍ ଆମର କେବେ ଲଞ୍ଚ ହୋଇଥିଲା ଦେଖିକି ପଚାରିଲା ଜାଣିଥିବ ବେଲେ ଡିଟେଲ ଆମେ ପଢ଼େଇଛେ କାହା ଉପରେ ଆମର ନା ପ୍ଲାନିଂ ଉପରେ ଆମେ ପଢ଼େଇଛେ ରାଇଟ୍ ଡିଟେଲ ଆମର କ'ଣ ଆଗରୁ ଆମେ ଜାଣିଛେ କ'ଣ ଆମର ଆଗରୁ ଆମର ଥିଲା ପ୍ଲାନିଂ କମିଶନ ନାଁରେ ଆମର ଆଗରୁ ଥିଲା ସଂସ୍ଥାଟା ରାଇଟ୍ ତାପରେ ଆମେ କ'ଣ କଲେ ନା ତାପରେ ଆମର ଯେବେ ଆମର ନୀତି ଆୟୋଗ ଆସିଲା ଆଉ ନୀତି ଆୟୋଗ ଆସିଲା ପରେ ଆମେ କ'ଣ କଲେ ଯେ ଆମର ନୀତି ଆୟୋଗ ଆସିଲା ପରେ ଆମର ଆମେ ଏଇ ଯେଉଁ ଆମର ପ୍ଲାନିଂ କମିଶନକୁ ଆମେ ଜାଣିଛେ କ'ଣ ହେବ ନା ଆବୋଲିସ କରିଦେଲେ ଏଇଟା ବି ଜାଣିଛେ ରାଇଟ୍ ଆମେ କ'ଣ ଜାଣିଛେ ଆମର ନା ଏଇ ଯେଉଁ ନୀତି ଆୟୋଗ ଆସିଲା ପରେ ଆମେ ଆମର କ'ଣ କଲେ ଯେ ଆମେ ଆମର ପ୍ଲାନିଂକୁ ଆବୋଲିସ କରିଦେଲେ ପ୍ରଥମ ଫାଇବର ପ୍ଲାନ୍ କେତେରୁ କେତେ ଥିଲା ନା 1951 1956 ଯାଏଁ ଜାଣିଛେ ଆମର କ'ଣ ନା ପ୍ରଥମ ଫାଇବର ପ୍ଲାନ୍ ଥିଲା ବୋଲି ଜାଣିଛେ ଦ୍ୱିତୀୟଟା କେବେ ଥିଲା 1956 1961 ଆମର ଦ୍ୱିତୀୟଟା ଥିଲା 1961 1966 ଆମର ତୃତୀୟଟା ଥିଲା ଆନୁଆଲ ପ୍ଲାନ୍ କେବେ ଆସିଲା ନା 66 69 ଯାଏଁ ଆମର ରାଇଟ୍ କେତେରୁ କେତେ କହୁଛୁ ଆମର ଏଠି 66 69 ଯାଏଁ ଆମର ରାଇଟ୍ ତିନିଟା ଆନୁଆଲ ପ୍ଲାନ୍ ଆମର ଆସିଥିଲା ବୋଲିକିରି କହୁଛେ ଆଉ କେତେଜଣ ତାକୁ ପ୍ଲାନ୍ ହୋଲିଡେ ବୋଲିକି ବି କହୁଛନ୍ତି କାହାକୁ ଏ 66 69 ଟାକୁ ଆମର ଏଠି ହେଲା ନେକ୍ସଟ କ'ଣ ପଚାରିଲା ଏଠି ୱିଚ୍ ଅଫ୍ ଦି ଫଲୋଇଂ ଅପସନ୍ ୱୁଡ୍ ୟୁ ଆଡଭାଇଜ୍ ଦି ଆର୍ବିଆଇ ଟୁ ଚେକ୍ ଇନ୍ଫ୍ଲେସନ୍ ମାନେ ମହଙ୍ଗାଇକି ରୋକିବା ପାଇଁ ବା ଇନ୍ଫ୍ଲେସନ୍ ମାନେ ଆମର କ'ଣ ଯେ ମହଙ୍ଗାଇକି ରୋକିବା ପାଇଁ ରାଇଟ୍ ତୁମକୁ ପଚାରିଲା ଏଠି କ'ଣ କ'ଣ ତୁମକୁ ପଚାରିଲା ଏଠି ନା ଆର୍ବିଆଇକି ତୁମେ କ'ଣ କହିବ ଯେ ଏମାନଙ୍କ ମଧ୍ୟରୁ ଆର୍ବିଆଇ କେଉଁ ଷ୍ଟେପ୍ ନ ପଚାରିଲେ ମହଙ୍ଗାଇକି ରୋକିବା ପାଇଁ ଟିକେ ଆନ୍ସର କ'ଣ ଆସିବ କେଉଁଠି ବୋଲେ
ସାଙ୍ଗମାନେ ଟିକେ ଡାକିଲେ ଟିକେ ଭଲ ଟିକେ ଲାଗିଥାନ୍ତା। ମୁଁ ଭାବୁଥିଲି 100 ପିଲା ଖଣ୍ଡେ ଆଇଲେ ଲିଗିରି, ବାକି 100 ପିଲା ନ ଆଇଲେ ବଡ଼ କଷ୍ଟ ଲାଗୁଛି ମାଷ୍ଟରକୁ। ଆଉ ୟାର ଆନ୍ସର କ'ଣ ଆସିବ କେଉଁଠି? ରେଜ ବ୍ୟାଙ୍କ ରେଟ୍ ପ୍ରଥମେ ଲେଖିଲା, ଇନକ୍ରିଜ ରିଜର୍ଭ ରେସିଓ ରିକ୍ୱାରମେଣ୍ଟ ଦ୍ୱିତୀୟ ଲେଖିଲା, ପରଚେଜ ସିକ୍ୟୁରିଟି ଏମିତି ଓପେନ୍ ମାର୍କେଟ ଲେଖିଲା। ଏମାନେ ମଧ୍ୟରେ ପିଲେ ଆର୍ବିଆଇ କ'ଣ କରିବ ବୋଲି କହିଲା। ଦେଖିଦିଅ ପ୍ରଥମ କଥା, ଆର୍ବିଆଇ କ'ଣ କଲା ଏଇଟା ପିଲେ, ମହଙ୍ଗାଇକି ରୋକିବ। ମହଙ୍ଗାଇ କେତେବେଳେ ହେଉଛି? ତ ଲୋକ ପାଖରେ ପଇସା ଅଧିକ ଥାଉଛି, ଲୋକଙ୍କୁ ପଇସା କମେଇବାର ଅଛି, ମାନେ କ'ଣ ବ୍ୟାଙ୍କ ରେଟ୍ ବଢ଼େଇ ଦିଅ, ଲୋକ ଲୋନ୍ କମ୍ ନେବେ, ହେଇଗଲା, ମାନେ ଏଇଟା କାମ ହେଇପାରିବ। ତାପରେ ଇନକ୍ରିଜ ଦି ରିଜର୍ଭ ରେସିଓ ରିକ୍ୱାରମେଣ୍ଟ, ହଁ ଏଇଟା ବି ହେଇପାରିବ। ରିଜର୍ଭ ରେସିଓ ରିକ୍ୱାରମେଣ୍ଟ ମାନେ ଅଧିକ ପଇସା ରଖିବ, କମ୍ ପଇସା ଦେବ, ତ ଦୁଇଟା ବି ହେଇପାରିବ। କିନ୍ତୁ ଥାର୍ଡ଼ଟା କେବେ ହେବାର ନାହିଁ, କ'ଣ ପାଇଁ? ଯଦି ସିକ୍ୟୁରିଟି ଯଦି ଆର୍ବିଆଇ ଯଦି କିଣିବ ଯଦି ହେଲେ ମାର୍କେଟରୁ, କ'ଣ କରିବ ଯେ ପଇସା ଦେଇକି କିଣିବ। ଆଉ ଯଦି ପଇସା ଯଦି ଦେଲା ବେଲେ କ'ଣ ହେଲା ନା, ଲୋକଙ୍କ ପାଖକୁ ପଇସା ଆସିଲା ଏଇଠି, ଆଉ ଲୋକଙ୍କ ପାଖକୁ ଯଦି ପଇସା ଯଦି ଆସିବ ଯଦି, ରାଇଟ୍, ଲୋକଙ୍କ ପାଖକୁ ଆମର କ'ଣ ଯେ, ଯଦି ଲୋକଙ୍କ ପାଖକୁ ଯଦି ପଇସା ଯଦି ଆସିବ ଯଦି ବେଲେ, କେବେ ବି ମନୁଷ୍ୟ ପିଲା କମେଇବ, ମନୁଷ୍ୟ ପିଲା ତ ବଢ଼ିଯିବ। ଆର୍ବିଆଇ ଯଦି ସିକ୍ୟୁରିଟି ଯଦି କିଣିଲା ହେଲେ ଆର୍ବିଆଇ କ'ଣ ଦେବ? ଲୋକଙ୍କୁ ପଇସା ଦେବ, ରାଇଟ୍? ଯଦି ଲୋକଙ୍କୁ ଯଦି ପଇସା ଦେଲେ ଲୋକଙ୍କ ପାଖରେ ପଇସା ତ ଅଧିକ ହୋଇଗଲା, ଆଉ ଲୋକଙ୍କ ପାଖରେ ଯଦି ପଇସା ଅଧିକ ହେଇଗଲା ହେଲେ କେବେ ଆମର ଇନ୍ଫ୍ଲେସନ୍ଟା କେବେ କମିବ କି? ଇନ୍ଫ୍ଲେସନ୍ କମିବାର ନାହିଁ, ସେଥିପାଇଁ ଅପସନ୍ 3ଟା ହେବାର ନାହିଁ। ଆନ୍ସର ମୋର ହେବ କ'ଣ? ଅପସନ୍ 1 ଆଉ 2 ଆର ଆନ୍ସର ହେବ। ନେକ୍ସଟ କ'ଣ ପଚାରିଲା, ଇନ୍ ଇଣ୍ଡିଆ ବ୍ୟାଙ୍କ କ୍ୟାନ୍ ଆକ୍ସେପ୍ଟ ଇଣ୍ଟରେଷ୍ଟ ଫ୍ରି ଡିପୋଜିଟ୍। ଏମାନେ ମଧ୍ୟରୁ ପିଲେ ବ୍ୟାଙ୍କକୁ କେଉଁଥିରେ ଇଣ୍ଟରେଷ୍ଟ ଦେବାକୁ ପଡ଼ୁନି, ମିଷ୍ଟି ଦିଦି ଆନ୍ସର କ'ଣ ଆସିବ କେଉଁଠି? ଅଭିଳାଷ ବାବୁ ଆନ୍ସର କ'ଣ ଆସିବ କେଉଁଠି? କ'ଣ ପଚାରିଲେ ଏଇଠି ନା, ଇନ୍ ଇଣ୍ଡିଆ ବ୍ୟାଙ୍କସ୍ କ୍ୟାନ୍ ଆକ୍ସେପ୍ଟ ଇଣ୍ଟରେଷ୍ଟ ଫ୍ରି ଡିପୋଜିଟ୍। ଏମାନେ ମଧ୍ୟରୁ ପିଲେ କ'ଣ ପଚାରିଲେ ଏଇଠି ନା, ଇଣ୍ଟରେଷ୍ଟ ଫ୍ରି ଡିପୋଜିଟ୍ ଏମାନେ ମଧ୍ୟରୁ ବ୍ୟାଙ୍କ କେଉଁଠି ଆମର ଆକ୍ସେପ୍ଟ କରିପାରିବ ପଚାରିଲା। ସାଙ୍ଗମାନେ ଟିକେ ଡାକ, ଯେଉଁମାନେ ଲୁଚି ଲୁଚି ଦେଖୁଛ ଟିକେ କୁହ ସାର୍, ମୁଁ ବି ଦେଖୁଥିଲି କହିବ ବୋଲେ ଆଉ ଟିକେ ଖୁସି ଟିକେ ଲାଗିବ। ଆଉ ୟାର ଆନ୍ସର କ'ଣ ଆସିବ କୁହ? କ'ଣ ଜାଣିଛ ଆବାର ନା ପିଲେ, କରେଣ୍ଟ ଆକାଉଣ୍ଟରେ, ରାଇଟ୍, ସେଭିଂ ଗୋଟେ ତୁମକୁ ଆର୍ବି ମାନେ ବ୍ୟାଙ୍କ ଦେବାକୁ ପଡ଼େ, ହେଲା, ଡିମାଣ୍ଡ ଡିପୋଜିଟ୍ ଦେବାକୁ ପଡ଼େ, ଟର୍ମ ଡିପୋଜିଟ୍ ଦେବାକୁ ପଡ଼େ, ବଟ୍ ସେଭିଂ ଆମର ସରି କରେଣ୍ଟ ଆକାଉଣ୍ଟରେ ଇଣ୍ଟରେଷ୍ଟ କିଛି ଲାଗେ ନାହିଁ, ସେଥିପାଇଁ ଆନ୍ସର ହେଉଛି ଅପସନ୍ ଏଟା, ହେଲା, ଅପସନ୍ ଏଟା ହେଉଛି ଏହାର ଆନ୍ସର, ଅପସନ୍ ଏ ହେଉଛି ଏହାର ଆନ୍ସର, ହେଲା। ନେକ୍ସଟ, ୱିଚ୍ ଅଫ୍ ଦି ଫଲୋଇଂ ଏ ବର୍ଡ ଆର୍ ନୋନ୍ ଆଜ୍ ଏ ଫାର୍ମର୍ସ ଅଫ୍ ଦି ଫରେଷ୍ଟ। ଏମାନଙ୍କ ମଧ୍ୟରୁ ବୋଲେ କାହାକୁ ଆମେ ଫାର୍ମର୍ ଅଫ୍ ଦି ଫରେଷ୍ଟ କହୁଛେ, ଏମାନଙ୍କ ମଧ୍ୟରୁ ଆମେ କାହାକୁ ଆମେ ବୋଲେ ଫାର୍ମର୍ ଅଫ୍ ଦି ଫରେଷ୍ଟ ବୋଲିକରି କହୁଛେ, କାହାକୁ କହୁଛେ କହିଲି, ଏମାନଙ୍କ ମଧ୍ୟରୁ କାହାକୁ ଆମେ ଫାର୍ମର୍ ଅଫ୍ ଦି ଫରେଷ୍ଟ କହୁଛେ? ହୁ ଏମଙ୍ଗ ଦି ଫଲୋଇଂ ଏ ବର୍ଡ ଇଜ୍ ନୋନ୍ ଆଜ୍ ଏ ଫାର୍ମର୍ ଅଫ୍ ଦି ଫରେଷ୍ଟ? ମନେ ରଖିବ, କ'ଣ ମନେ ରଖିବ ନା, ଆମର ହର୍ନବିଲ୍କୁ ଆମେ କ'ଣ କହୁଛେ ନା, ଫାର୍ମର୍ ଅଫ୍ ଦି ଫରେଷ୍ଟ ବୋଲିକରି କହୁଛେ। କାହାକୁ ଆମେ କହୁଛେ ଏଠି ନା, ହର୍ନବିଲ୍କୁ ଆମେ କହୁଛେ, କ୍ଲିଅର ଦେଖାଲା, ହର୍ନବିଲ୍କୁ ଆମେ ଫାର୍ମର୍ ଅଫ୍ ଦି ଫରେଷ୍ଟ ବୋଲି କହୁଛେ, ଆନ୍ସର ହେଉଛି ହର୍ନବିଲ୍। ନେକ୍ସଟ କ'ଣ ପଚାରିଲା ଦେଖିବା, ହ୍ୱାଟ୍ ଇଜ୍ ଏ ବିୟର? ଏମାନଙ୍କ ମଧ୍ୟରୁ ପିଲେ ବିୟର ମାନେ କ'ଣ, ଇଏ ବି ଡବଲ ଇ ଆର୍ କଥା କହୁନି, ହେଲା, ଏଠି ବି ଇ ଆର୍ କଥା ଲେଖା ହେଇଛି, ବି ଇ ଆର୍ ମାନେ ସେୟାର ମାର୍କେଟରେ ଶୁଣିଥିବ କ'ଣ ଆମର ନା, ଦୁଇଟା ଦାୟୀ ଶୁଣିଥିବ ପିଲେ, କ'ଣ ଗୋଟେ ଜାଣିଛ ଆମର ନା, ବିୟର ଆଉ ବୁଲିସ, ରାଇଟ୍? ସେୟାର ମାର୍କେଟ ଶୁଣିଥିବ କ'ଣ, ଗୋଟେ ଥାଏ କ'ଣ ଆମର ନା, ବିୟର ଥାଏ, ଗୋଟେ ବୁଲିସ ଥାଏ, ହେଲା। ତମକୁ ପଚାରିଲା ଏଠି କ'ଣ ନା, ଏମାନଙ୍କ ମଧ୍ୟରୁ ପିଲେ କିଏ ଆମର କ'ଣ ପଚାରିଲା ଆମର ଏଠି ନା, ମାନେ ବିୟର ବୋଲିକିରି କାହାକୁ କହୁଛେ, ବା ବିୟର ମାର୍କେଟ ବୋଲିକି କାହାକୁ କହୁଛେ, ରାଇଟ୍? ତ ୟୁଜୁଆଲି ହୁଏ କ'ଣ ନା, ବିୟର କଥା ଯେତେବେଳେ କହୁଛେ, ରାଇଟ୍, କାହା କଥା କହୁଛେ ନା, ଆମର ଯେଉଁ କାହା କଥା ଆମର ଯେତେବେଳେ ମାନେ ଯେତେବେଳେ ଆମର କ'ଣ ନା, ମାନେ କ'ଣ ମାନେ ଯେଉଁ ବିୟର କଥା କହୁଛେ, ହେଲା, ଆଉ ଗୋଟେ କ'ଣ ନା, ବୁଲିସ ବୋଲିକିରି କହିଛି, ହେଲା, ବିୟର ଆଉ ଆମେ ଆଉ ଗୋଟେ କ'ଣ ଜାଣିଛେ ନା, ଆମର ଯେଉଁ କ'ଣ ଆମର ନା, ବୁଲିସ ବୋଲିକି ଜାଣିଛେ, ହେଲା। ଫାର୍ଷ୍ଟ ହେଉଛି ମୋର କ'ଣ, ବିୟର ମାନେ ଗୋଟେ ଇନଭେଷ୍ଟର ଗୋଟେ ପିଲେ, ଆଉ ଇଏ ସବୁବେଳେ କ'ଣ କରେ, ମାନେ ଯେଉଁ ମାନେ ଯେଉଁ ମାନେ କାହା ବିୟର କଥା ତଳ କହୁଛେ, ହେଲା, ଆଉ ମୋଷ୍ଟଲି ଏମାନେ କ'ଣ କରେ ନା, ଏମାନେ ସବୁବେଳେ ନେଗେଟିଭ ଥିଙ୍କିଂ ଏମାନେ ଥିବେ। ଆଉ ନେଗେଟିଭ ମାନେ କ'ଣ ନା, ଏମାନେ ଭାବନ୍ତି କ'ଣ ଯେ ମାର୍କେଟ ସବୁବେଳେ ଡାଉନ୍ ହେବ ବୋଲିକିରି, ରାଇଟ୍? ଏମାନେ ଭାବନ୍ତି କ'ଣ ସବୁବେଳେ ଯେ ମାର୍କେଟ ସବୁବେଳେ ଡାଉନ୍ ହେବ ବୋଲିକିରି, ଆଉ ମାର୍କେଟ ଯଦି ଡାଉନ୍ ହେଲା ବେଲେ ଏମାନେ କ'ଣ କରିବେ ଯେ, ଏମାନେ ତାଙ୍କର କିଣିବେ ବୋଲିକିରି କହୁଛେ। ମାର୍କେଟ ଏମାନେ କ'ଣ ନା, ଏମାନେ ଭାବୁଥିବେ କ'ଣ ନା, ମାର୍କେଟ ଆମର ଡାଉନ୍ ହେବ ବୋଲିକିରି କହୁଛେ। ସେଥିପାଇଁ ଆନ୍ସର ହେଉଛି କ'ଣ, ଅପସନ୍ ବିଟା ହେଉଛି ଏହାର ଆନ୍ସର, ଗ୍ରୋ ବୋଲି କିଏ ବୁଲିସ୍ଟା, ଏମାନେ କହିବେ ସବୁବେଳେ ମାର୍କେଟଟା ବୁଲିସ୍ ହେବ ମାନେ ବଢ଼ିବ ମାର୍କେଟଟା, ଲଙ୍ଗ ଟର୍ମରେ ଆମର ବୁଲିସ୍ ଗୁଡ଼ା କହୁଛେ, ବାକି ବିୟରିଷ୍ଟା ଆମର ମାର୍କେଟ ଖସିବ ଭାବନ୍ତି ବିୟରଟା। ନେକ୍ସଟ, ହ୍ୱାଟ୍ ଇଜ୍ ଦି ଫୁଲ୍ ଫର୍ମ ଅଫ୍ ରାଇଜ୍? ଏମାନଙ୍କ ମଧ୍ୟରୁ ପିଲେ ରାଇଜ୍ର ଫୁଲ୍ ଫର୍ମ କ'ଣ ପଚାରିଲା ଏଠି, ରାଇଜ୍ର ଫୁଲ୍ ଫର୍ମ କ'ଣ ପଚାରିଲା, କ'ଣ ଆନ୍ସର ଆସିବ କେଉଁଠି? ମନ ବାବୁ ଆନ୍ସର ଟିକେ ଦିଅ, ଅର୍ପିତ ଦିଦି ଆନ୍ସର ଟିକେ ଦିଅ, ବିଚିତ୍ର ବାବୁ ଆନ୍ସର ଟିକେ ଦିଅ, ହ୍ୱାଟ୍ ଇଜ୍ ଦି ଫୁଲ୍ ଫର୍ମ ଅଫ୍ ରାଇଜ୍? ଏମାନଙ୍କ ମଧ୍ୟରୁ ପିଲେ ରାଇଜ୍ର ଫୁଲ୍ ଫର୍ମ କ'ଣ ପଚାରିଲା ଏଠି, କ'ଣ ନା, ରାଇଜ୍ ମାନେ ହେଉଛି ରିଭାଇଟାଲାଇଜିଂ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ସିଷ୍ଟମ୍ସ ଇନ୍ ଏଜୁକେସନ୍, ଯାହାକୁ ଆମେ କ'ଣ କହୁଛୁ, ଯାହାକୁ ଆମେ ରାଇଜ୍ ବୋଲିକିରି କହୁଛେ, ହେଲା।
ତ କ'ଣ କହିଲି, ରାଇଜ ମାନେ ହେଉଛି ଆମର କ'ଣ ଯେ, ମାନେ ରିଭାଇଟାଲାଇଜ କରିବା ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ସିଷ୍ଟମ ଇନ୍ ଏଜୁକେସନ ପାଇଁ ଆମର ଅପସନ ବି ହେଉଛି ଏହାର ଆନ୍ସର ହେଲା। 2022ରେ ୟୁନିଅନ ବଜେଟରେ ଆମର ଇଣ୍ଟ୍ରୋଡ୍ୟୁସ କରାଇଥିଲେ ଲିକ୍ ହେଉଛି, ମାନେ 2022 ସେଇଟା ଷ୍ଟାର୍ଟ କରିବା ପାଇଁ କହିଥିଲେ, ଆଉ 3000 କୋଟିର ବଜେଟ ଦେବା ପାଇଁ ଦିଆଯାଇଥିଲେ। ନେକ୍ସଟ, ୱେନ୍ ୱାଜ୍ ଦି ଫର୍ଷ୍ଟ ମଡର୍ଣ୍ଣ କଟନ ଟେକ୍ସଟାଇଲ ମିଲ୍ ୱାଜ୍ ଏଷ୍ଟାବ୍ଲିଶେଡ୍, ପ୍ରଥମ ମଡର୍ଣ୍ଣ ଟେକ୍ସଟାଇଲ ମିଲ୍ ଆମର ବିଲେ କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଲା। ପ୍ରଥମ ମଡର୍ଣ୍ଣ ଟେକ୍ସଟାଇଲ ମିଲ୍ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା, ପ୍ରଥମ ମଡର୍ଣ୍ଣ ଟେକ୍ସଟାଇଲ ମିଲ୍ 1852ରେ, 1857ରେ, 1844ରେ, 1854ରେ, କ'ଣ ଆନ୍ସର ଆସିବ କେଉଁଠି, କେବେ ଆମର 1854 ହେଉଛି ଏହାର ଆନ୍ସର। ବୁଝାପଡ଼ିଲା କ'ଣ କହୁଛି, ତ କ'ଣ କହୁଛି ଏହାର ଆନ୍ସର ହେଉଛି କେବେ 1854 ହେଉଛି ଏହାର ଆନ୍ସର ହେଲା। 1854 ହେଉଛି ଏହାର ଆନ୍ସର। 1854 କୋଉଠି ହେଇଥିଲା ନା, ବମ୍ବେରେ ହେଇଥିଲା, ବମ୍ବେରେ ହେଇଥିଲା। କିଏ କରିଥିଲେ, ସିଏନ୍ ଦେବର କରିଥିଲେ 1854ରେ, ବମ୍ବେରେ କରିଥିଲେ ଆଉ ସିଏନ୍ ଦେବର କରିଥିଲେ ବୋଲିକିରି କହୁଛେ। ନେକ୍ସଟ କ'ଣ ପଚାରିଲା, ଏଫଏସଏସଆଇଟା ଆମର କାହା ଅଣ୍ଡରରେ ଆସୁଛି ପଚାରିଲା ଏଠି, ଏଫଏସଏସଏଆଇ, ରାଇଟ, ଏଫଏସଏସଏଆଇଟା ଆମର କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ବୋଲିକିରି ପଚାରିଲା। ଏଫଏସଏସଆଇଟା କ'ଣ, ଗୋଟେ ଷ୍ଟାଟ୍ୟୁଟରୀ ବଡି ଯାହାକୁ ଆମେ କ'ଣ କହୁଛେ ନା, ଆମର ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟି ଅଫ୍ ଇଣ୍ଡିଆ ବୋଲିକିରି କହୁଛେ, ରାଇଟ। ତ ମୁଁ ପଚାରିଲି ଏଠି କ'ଣ କାହା ଅଣ୍ଡରରେ ଆସୁଛି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର, ଏଗ୍ରିକଲଚର, କ୍ଲାଇମେଟ୍ ଚେଞ୍ଜ, ଯେଉଁ ମିନିଷ୍ଟ୍ରି ଅଫ୍ କମର୍ସ କଥା ପଚାରିଲା, କ'ଣ ଆନ୍ସର ଆସିବ କେଉଁଠି, ଏଫଏସଏସଆଇଟା କାହା ଅଣ୍ଡରରେ ଆସିବା, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଏଫଏସଏସଆଇଟା ଆସୁଛି। ମନେ ରଖିବ ବେଲେ କ'ଣ ମନେ ରଖିବ ନା, ଯେତେବେଳେ ଆମେ ଏଫଏସଏସଆଇ କଥା କହୁଛେ, ଆମର ସେଇଟା କେଉଁଥିରେ ଆସୁଛି ନା, ହେଲ୍ଥ ଆଉ ଫ୍ୟାମିଲି ୱେଲ୍ଫେୟାର ଅଣ୍ଡରରେ ଏଫଏସଏସଆଇଟା ଆସୁଛି ହେଲା। କେବେ ଗଠନ ହୋଇଛି, ଏଫଏସଏସଆଇ ଆକ୍ଟ ଗୋଟେ ପାସ୍ 2006 ଆଉ ତାକୁ ମାନେ ଫାଉଣ୍ଡେସନ ଦ୍ୱାରା ପଡ଼ିଛି କେବେ ନା, 2008 ସେଇଟା ଚାଲିଛି ହେଲା। ହେଡ୍କ୍ୱାର୍ଟର କେଉଁଠି ତାର ଅଛି ନା, ହେଡ୍କ୍ୱାର୍ଟର ମନେ ରଖିବ ନ୍ୟୁ ଦିଲ୍ଲୀରେ, ଏଫଏସଏସଆଇର ହେଡ୍କ୍ୱାର୍ଟର ବି ଅଛି। ନେକ୍ସଟ କ'ଣ ପଚାରିଲା, ଇଣ୍ଡିଆ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ କିଏ ରିଲିଜ କରେ ପଚାରିଲା, ହୁ ରିଲିଜେସ୍, କ'ଣ ନା ଇଣ୍ଡିଆ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ, କ'ଣ ପଚାରିଲା ଏଇଠି ତୁମକୁ ନା, ଇଣ୍ଡିଆ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ କଥା ଯେତେବେଳେ କହୁଛେ, ରାଇଟ, ତୁମକୁ ପଚାରିଲା ଏଠି କ'ଣ ନା, ଏମାନଙ୍କ ମଧ୍ୟରେ ପିଲେ କିଏ ରିଲିଜ କରେ ଇଣ୍ଡିଆ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟଟା। ତ ବେସିକାଲି ବେଲେ ଏ ଯେଉଁ ମାନେ 2021 ପାଇଁ ଆମର ଲାଷ୍ଟ ଟାଇମ୍ ଆମର ରିଲିଜ କରାହେଇଥିଲା, ଆଇଏସ୍ଏଫ୍ଆର୍ କଥା ଆମର କହୁଛେ ହେଲା। ଆଉ ବେସିକାଲି ଆମର କ'ଣ କହିଛି ନା, ଏଇ ଯେଉଁ ଆଇଏଫ୍ଏସ୍ଏଫ୍ ଆମର କ'ଣ କହିଲା ଏଠି ନା, ବର୍ତ୍ତମାନ ଫରେଷ୍ଟ କଭର ଆମର କେତେ ଅଛି, 21% ଖଣ୍ଡେ ଆମର ଫରେଷ୍ଟ କଭର ଆମର ଅଛି। ଆଉ ତାପରେ ଆମର କ'ଣ ହେଲା ନା, ଏଇ ଯେଉଁ ମାନେ ଯେଉଁ କ'ଣ ମାନେ ଇଏ ଯେଉଁ ଫରେଷ୍ଟ କଭର କଥା ଯେତେବେଳେ କହୁଛେ, ରାଇଟ, ତୁମକୁ ପଚାରିଲେ ଏଠି କ'ଣ ଆମର ଏଇଟା କ'ଣ ଯେ, କେଉଁ ମାନେ ଯେଉଁ କ'ଣ ମାନେ ଆମର କ'ଣ ଯେ ଆମର ପଚାରେ ତମକୁ କ'ଣ ନା, ଏଠି କେଉଁ ଡିପାର୍ଟମେଣ୍ଟ ରିଲିଜ କରୁଛନ୍ତି ପଚାରିଲା। ଆଉ ଗୋଟେ କ୍ୱେଶ୍ଚନ ବି ଆସିପାରିଲେ ନା, ଆମର ମାନେ ଯେଉଁ ଇଣ୍ଡିଆନ ଫରେଷ୍ଟ ପଲିସି ହିସାବରେ ବେଲେ ଟାର୍ଗେଟ କେତେ ଅଛି ବୋଲିକିରି ବି ପଚାରିଦିଏ, କ'ଣ କହୁଛି ଆମର ଏଠି ଯେ, ଏଇ ଯେଉଁ ଆମର ଇଣ୍ଡିଆନ ଫରେଷ୍ଟ ପଲିସି ହିସାବରେ ବେଲେ ଟାର୍ଗେଟ କେତେ ବି ପଚାରିଦିଏ, କେତେ ଟାର୍ଗେଟ ଆମର ହେଇଛି ନା, ମନେ ରଖିବ ଟାର୍ଗେଟ ହେଉଛି କେତେ ନା, 33% ହେଉଛି ଟାର୍ଗେଟ ହେଲା। କଭରେଜ କରିବାର ବେଲେ ଟାର୍ଗେଟ ଆମେ କେତେ କହୁଛେ ନା, କଭରେଜ କରିବାର ଟାର୍ଗେଟ ହେଉଛି କେତେ ଆମର, ଯେ 33% ହେଉଛି ଏହାର ଟାର୍ଗେଟ। ଆଉ ଏଇଟା କିଏ କରୁଛି ଆମର, ଏଇ ରିପୋର୍ଟଟା କିଏ ଦେଉଛି, ମିନିଷ୍ଟ୍ରି ଅଫ୍ ଏନ୍ଭାରମେଣ୍ଟ ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ହେଲା, ମିନିଷ୍ଟ୍ରି ଅଫ୍ ଏନ୍ଭାରମେଣ୍ଟ ଫରେଷ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଏ ରିପୋର୍ଟଟା ଆମର ଆସୁଛି ବୋଲିକିରି କହୁଛେ। କ୍ଲିଅର ଏତିକି ହେଲା, ଗୋଟେ ମିନିଟ୍ ବୋଲି ଏଇଟା ହ୍ୟାଙ୍ଗ ହେଇଗଲେ କ'ଣ ପାଇଁ, ଟିକେ ରହିଛ ବୋଲି ଏଇଟା ହ୍ୟାଙ୍ଗ ହେଇଯାଇଛି। ହଉ ଚାଲିଲା ଏବେ ନା, ହଁ ଚାଲିଲା, ଠିକ୍ ଅଛି। 33% ହେଉଛି ଟାର୍ଗେଟ କରିବାର ହେଲା, ବାକି ହେଇନାହିଁ, ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ କ'ଣ କରିବା। କ୍ଲିଅର ଦେଖିଲେ ଆଇଏଫ୍ଏସ୍ଆର୍ କଥାକୁ, ଯେଉଁଟା ମାନେ ଗୋଟେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ, ମିନିଷ୍ଟର୍ ଅଫ୍ ଏନ୍ଭାରମେଣ୍ଟ କ୍ଲାଇମେଟ୍ ଚେଞ୍ଜ ଅଛି, ଏଇଟା କରେ। ନେକ୍ସଟ, ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନାଟା, ରାଇଟ, କେଉଁ ମିନିଷ୍ଟ୍ରି ଆମର ମ୍ୟାନେଜ୍ କରୁଛି ବୋଲି ପଚାରିଲା ଏଠି ପ୍ରଧାନମନ୍ତ୍ରୀ, ମାନେ ଟାର୍ଗେଟ ସେଇଟା ବାପା, ଏଇଟା ଟାର୍ଗେଟ ଅଛି ସେଇଟା, କିନ୍ତୁ ଆମେ ରିଲିଜ୍ ମାନେ ଆମେ ସେତିକି ଯାଇପାରୁନା, ଆମେ ଏଠି ଟାର୍ଗେଟ ଅଛି 33%, ବଟ୍ ଆମର କଭରେଜ୍ ହେଇପାରୁନି, ମାନେ ଟାର୍ଗେଟ ଅଛି, ଗଭର୍ଣ୍ଣମେଣ୍ଟ ସେତିକି କରିବା ପାଇଁ ଚାହୁଁଛି ବଟ୍ କରିବନି ନା। ହଉ, ଏହାର ଆନ୍ସର କ'ଣ ଆସିବ କେଉଁଠି, କ'ଣ ପଚାରିଲା ଏଠି ବୋଲେ, ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନା କଥା ଯେତେବେଳେ କହୁଛେ, ରାଇଟ, କ'ଣ କହିଲା ଏଇଠି ତମମାନଙ୍କୁ ନା, ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନାଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ କାମ କରେ ପଚାରିଲା। ତ କହିଦେଉଛି ବୋଲେ, ୟାର ଏ ଯେଉଁ ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା କଥା କହୁଛେ, ୟାର ରାଇଟ ମେନ୍ କାମ ହେଉଛି କ'ଣ ନା, ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟକୁ ରାଇଟ ମାନେ କରିବା ପାଇଁ ଆମର ଏଇ ଯେଉଁ ଯୋଜନା ଆମର ହେଉଛି ହେଲା। ଏଇଠି ପିଲେ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ସ୍କିମ୍ ଯାକୁ ସମ୍ପଦା ଯୋଜନା ବୋଲି କହୁଛି ହେଲା, କ'ଣ କହୁଛି ପ୍ରଧାନମନ୍ତ୍ରୀ କିଷାନ,
ହଁ ସମ୍ପଦା ଯୋଜନା ବୋଲି କହୁଛେ ବା, ଏଇ ଯୋଉ ସମ୍ପଦା କଥା ତ ମୁଁ କହିଲି ରାଇଟ, ଆଉ ଏଇଟା କାହା ଅଣ୍ଡରରେ ଆସେ ନା ମନେ ରଖିବ ବୋଲେ ଏଇଟା ଆମର ମିନିଷ୍ଟ୍ରି ଅଫ ଫୁଡ୍ ପ୍ରୋସେସିଂ ଅଣ୍ଡରରେ ଆସୁଛି। ଏଇଟା କେଉଁଥିରେ କହୁଛି ନା ଏଗ୍ରିକଲଚର ନାହିଁ, ମୁଁ ଜାଣିଥିଲି ପ୍ରାୟ ପିଲା ଆମର ଏଗ୍ରିକଲଚର ମାରିକି ଆଇଥିବେ, ଏଗ୍ରିକଲଚର ନାହିଁ ଆଥିରେ ହେଉଛି ଫୁଡ୍ ପ୍ରୋସେସିଂ ବୋଲେ ହେଲା, ମିନିଷ୍ଟ୍ରି ଅଫ ଫୁଡ୍ ପ୍ରୋସେସିଂରେ ଆମର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ପାଇଁ ସମ୍ପଦା ଯୋଜନା ଆସୁଛି ବୋଲି କହୁଛେ ହେଲା, ମିନିଷ୍ଟ୍ରି ଅଫ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି PMKSY ଲିଗ୍ରେ କହୁଛେ। ନେକ୍ସଟ, ୱିଚ୍ ଇଜ୍ ଦି ଲାର୍ଜେଷ୍ଟ ସିସେମ୍ ପ୍ରଡ୍ୟୁସିଂ କଣ୍ଟ୍ରି ଇନ୍ ଦି ୱାର୍ଲ୍ଡ। ତୁମେ ପଚାରିଲେ ଏଠି କ'ଣ ବୋଲେ ଏମାନଙ୍କ ମଧ୍ୟରୁ ଲାର୍ଜେଷ୍ଟ ପଚାରିଲା କ'ଣ ନା ସିସେମ୍ ପ୍ରଡ୍ୟୁସିଂ କଣ୍ଟ୍ରି, ଲାର୍ଜେଷ୍ଟ ସିସେମ୍ ପ୍ରଡ୍ୟୁସିଂ କଣ୍ଟ୍ରି ପଚାରିଲା କ'ଣ ଆମ ଇଣ୍ଡିଆରେ ବୋଲେ, ଏମାନଙ୍କ ମଧ୍ୟରୁ ରାଇଟ ଇଣ୍ଡିଆ କଥା କହୁଛ, ଏମାନଙ୍କ ମଧ୍ୟରୁ ବୋଲେ ଲାର୍ଜେଷ୍ଟ ସିସେମ୍ ପ୍ରଡ୍ୟୁସିଂ କଣ୍ଟ୍ରି କିଏ ହେଲକି ପଚାରିଲା। ତ ମନେ ରଖିବ ବୋଲେ ତାଞ୍ଜାନିଆ ହେଉଛି କ'ଣ ଯେ ଲାର୍ଜେଷ୍ଟ ସିସେମ୍ ପ୍ରଡ୍ୟୁସିଂ କଣ୍ଟ୍ରି ଲେଖିକରି କହୁଛେ, କ୍ଲିଅର ଦେଖାଲା। ସରି ସରି, ବର୍ତ୍ତମାନ ଡାଟା ହିସାବରେ ତାଞ୍ଜାନିଆ ହେଉଛି ବର୍ତ୍ତମାନ ଉପରେ ଅଛି, ଉପରେ ପରେ ତାଞ୍ଜାନିଆ ଏବେ ଅଛି, ତାପରେ ମ୍ୟାମାର, ତାପରେ ଇଣ୍ଡିଆ, ଆଥିରେ ହେଉଛି ତାଞ୍ଜାନିଆ ହେବ ହେଲା। ନେକ୍ସଟ କ'ଣ ପଚାରିଲା, ୱିଚ୍ ଇଜ୍ ଦି ମୋଷ୍ଟ କମନଲି ୟୁଜ୍ଡ ପଚାରିଲା କ'ଣ ନା ବୋଲେ ଟଏଲେଟ୍ ସପ୍ ପାଇଁ କେଉଁ ସିଡ଼୍ଟା ଅଧିକ ୟୁଜ୍ ହେଉଛି ବୋଲି ପଚାରିଲା ଏଠି, କ'ଣ ଆନ୍ସର ଆସିବ କେଉଁଠି ବୋଲେ। ତୁମକୁ କ'ଣ ପଚାରିଲା ଏଠି, ଇଣ୍ଡିଆ ନାହିଁ, ଇଣ୍ଡିଆ ନାହିଁ ଏଠି ହେଲା, ଇଣ୍ଡିଆ ଆମର ନାହିଁ ଏଠି। ହଉ ଇଆର ଆନ୍ସର କ'ଣ ଆସିବ କେଉଁଠି, ତୁମେ କ'ଣ ପଚାରିଲେ ଏଠି, କ'ଣ କ୍ୱେଶ୍ଚନ ତୁମର କ'ଣ ପଚାରିଲି, ହଁ ୱିଚ୍ ଇଜ୍ ଦି ମୋଷ୍ଟ କମନଲି ୟୁଜ୍ ଇନ୍ ଇଣ୍ଡିଆ ଫର୍ ପ୍ରିପେରେସନ୍ ଅଫ୍ ଟଏଲେଟ୍ ସପ୍ ବା ସାବୁନ ବଗେରା ପାଇଁ ବୋଲେ, ମୋଷ୍ଟ କମନଲି ଆମେ କେଉଁଟା ୟୁଜ୍ କରୁଛେ ବୋଲେ ସାବୁନ ଗୁଡ଼ାକ ପାଇଁ କେଉଁ ଅଏଲ୍ଟା ମୋଷ୍ଟଲି ଆମର ବ୍ୟବହାର ଅଛି, କେଉଁଟା ନା କୋକୋନଟ୍ ଅଏଲ୍ ଆମର ମୋଷ୍ଟଲି ଆମର ୟୁଜ୍ କରୁଛେ। କୋକୋନଟ୍ ଅଏଲ୍ ଆମର କ'ଣ ଯେ ସବୁ ପ୍ରଡକ୍ସନ୍ ଆମେ ମୋଷ୍ଟଲି କୋକୋନଟ୍ ଅଏଲ୍ ଆମର ୟୁଜ୍ କରୁଛେ। ନେକ୍ସଟ, ୱିଚ୍ ଇଜ୍ ଦି ଲାର୍ଜେଷ୍ଟ ରାଇସ୍ ଏକ୍ସପୋର୍ଟର ଇନ୍ ଦି ୱାର୍ଲ୍ଡ। ତୁମେ ପଚାରିଲେ ଏଠି କ'ଣ ନା ବେଲେ ୱାର୍ଲ୍ଡରେ ଆମର ରାଇଟ ଲାର୍ଜେଷ୍ଟ ହେଲା ରାଇସ୍ ଏକ୍ସପୋର୍ଟର କିଏ ଲେଖିକରି ପଚାରିଲା, ଏମାନଙ୍କ ମଧ୍ୟରେ ବେଲେ କେଉଁ କଣ୍ଟ୍ରି ଆମର ରାଇଟ ଲାର୍ଜେଷ୍ଟ ରାଇସ୍ ଏକ୍ସପୋର୍ଟର, ରାଇସ୍ ଏକ୍ସପୋର୍ଟର ସବୁଠୁ ଲାର୍ଜେଷ୍ଟ କିଏ ଲେଖିକି ପଚାରିଲା, କିଏ ନା ଇଣ୍ଡିଆ ହେଉଛି ଆମର କ'ଣ ଯେ ଲାର୍ଜେଷ୍ଟ ରାଇସ୍ ଏକ୍ସପୋର୍ଟର ଲେଖିକରି କହୁଛେ। ନେକ୍ସଟ, ସଏଲ ହେଲ୍ଥ କାର୍ଡ଼ରେ ରାଇଟ କେତେଟା ନ୍ୟୁଟ୍ରିଏଣ୍ଟ ଆମର ମେନ୍ସନ୍ ଥାଏ, ହାଉ ମେନି ନ୍ୟୁଟ୍ରିଏଣ୍ଟସ ଆର୍ ମେନ୍ସନ୍ ଇନ୍ ଦି ସଏଲ ହେଲ୍ଥ କାର୍ଡ଼, ଏମାନଙ୍କ ମଧ୍ୟରେ ବୋଲେ ସଏଲ ହେଲ୍ଥ କାର୍ଡ଼ରେ ଆମର କ'ଣ ପଚାରିଲେ ଏଠି ଯେ ଆମର ଏଠି କ'ଣ ଯେ ଆମର ମାନେ ହଁ ତୁମେ ପଚାରିଲେ ଏଠି କ'ଣ ନା ସଏଲ ହେଲ୍ଥ କାର୍ଡ଼ରେ ଆମର ରାଇଟ କେତେଟା ଥାଏ ଲେଖି କହୁଛେ, ଆମର କେତେଟା ଥାଏ, ଇଣ୍ଡିଆ ବର୍ତ୍ତମାନ ଲାର୍ଜେଷ୍ଟ ଅଛି ବାପା ଏକ୍ସପୋର୍ଟ ରାଇସ୍ ଏକ୍ସପୋର୍ଟରେ ଆମର ଏଠି ହେଲା, ହଉ ଇଣ୍ଡିଆ ଆମର ମାନେ ଇଣ୍ଡିଆ, ଥାଇଲାଣ୍ଡ, ତାପରେ ଭିଏତନାମ, ପାକିସ୍ତାନ, ଚାଇନା, ଆଜି ହେଉଛି ଇଣ୍ଡିଆ, ଇଣ୍ଡିଆ ରାଇସ୍ରେ ଇଣ୍ଡିଆ ହେଉଛି ହାଇଏଷ୍ଟ ହେଲା, ରାଇସ୍ରେ ଇଣ୍ଡିଆ। ହଉ ସଏଲ ହେଲ୍ଥ କାର୍ଡ଼ରେ ନଟ ଚାଇନା, ସଏଲ ହେଲ୍ଥ କାର୍ଡ଼ରେ କେତେଟା ନ୍ୟୁଟ୍ରିଏଣ୍ଟ ଆମର ମେନ୍ସନ୍ ଥାଏ ନା, ମନେ ରଖିବ ବୋଲେ ସଏଲ ହେଲ୍ଥ କାର୍ଡ଼ରେ ଆମର 12ଟା ନ୍ୟୁଟ୍ରିଏଣ୍ଟ ଆମର ମେନ୍ସନ୍ ଥାଏ, କ'ଣ କହିଲେ ଆମର ସଏଲ ହେଲ୍ଥ କାର୍ଡ଼ରେ ଆମର 12ଟା ନ୍ୟୁଟ୍ରିଏଣ୍ଟ ଆମର ମେନ୍ସନ୍ ଥାଏ ବୋଲିକରି କହୁଛନ୍ତି, ନଟ ଚାଇନା। ନେକ୍ସଟ କ'ଣ ପଚାରିଲା, ସ୍କୁଲ ଏଜୁକେସନ କ୍ୱାଲିଟି ଇଣ୍ଡେକ୍ସଟା କେଉଁ ଅର୍ଗାନାଇଜେସନ ଲଞ୍ଚ କରେ, ୱିଚ୍ ଅର୍ଗାନାଇଜେସନ ଆମର ରାଇଟ ଲଞ୍ଚ କରୁଛି ପଚାରିଲା, କ'ଣ ଆମର ପଚାରିଲା ଏଇଠି ନା ବୋଲେ ଏଇ ଯେଉଁ ରିପୋର୍ଟଟା ଆମର କିଏ ଆମର ଲଞ୍ଚ କରୁଛି ବୋଲିକରି ପଚାରିଲା, ଏଠି କ'ଣ ଆନ୍ସର ଆସିବ କେଉଁଠି, କ'ଣ ଆନ୍ସର ଆସିବ କେଉଁଠି ବୋଲେ। ତମେ ପଚାରିଲା କ'ଣ ଏ ରିପୋର୍ଟଟା ଆମର ବୋଲେ କିଏ ଲଞ୍ଚ କରୁଛି ବୋଲି ପଚାରିଲା, ଆରେ ବାପା ରାଶି ସେସମ ମାନେ ରାଶି ରାଇଟ, ସେସମ ମାନେ ରାଶି ତେଲ ବାପା, ରାଶିଟାକୁ ସେସମ କହୁଛେ ରାଶି। ହଉ ପଚାରିଲା ସ୍କୁଲ ଏଜୁକେସନ କ୍ୱାଲିଟି ଇଣ୍ଡେକ୍ସ ରିପୋର୍ଟଟା କାହାର, କାହାର ଆମର ଏଇଟା ନା ନୀତି ଆୟୋଗର ଏଇଟା ରିପୋର୍ଟ ବୋଲେ, ଏଇଟା କାହାର ରିପୋର୍ଟ କହୁଛି ନା ସ୍କୁଲ ଏଜୁକେସନ କ୍ୱାଲିଟି ଇଣ୍ଡେକ୍ସ ରିପୋର୍ଟ ଆମର କାହାର, ଏ ରିପୋର୍ଟ ଆମର ନୀତି ଆୟୋଗ ଦ୍ୱାରା ପବ୍ଲିଶ ହେଉଛି ବୋଲିକରି କହୁଛେ, କ୍ଲିଅର ଦେଖାଲା। ଆଧିରୁ ଯେ ଆମର କ'ଣ ନୀତି ଆୟୋଗ କହୁଛି ଆନ୍ସର, ଭେରି ଗୁଡ୍ ମିଷ୍ଟି ମିଷ୍ଟି ରାଜେଶ ଦିଦି, HRD ନାହିଁ ବିଚିତ୍ର ବାବୁ, ନଟ HRD, ନୀତି ଆୟୋଗ ହେଉଛି ଆନ୍ସର ହେଲା। ନେକ୍ସଟ କ'ଣ ପଚାରିଲା, ୱିଚ୍ ବଡି ଡିସାଇଡ୍ସ ଦି ରେପୋ ରେଟ୍ ଇନ୍ ଇଣ୍ଡିଆ, ଆମ ଇଣ୍ଡିଆରେ ବୋଲେ ଏମାନେ ମଧ୍ୟରୁ ରାଇଟ ରେପୋ ରେଟ୍ଟା କିଏ ଡିସାଇଡ୍ କରେ ପଚାରିଲା, ଆମ ଇଣ୍ଡିଆରେ ବୋଲେ ହୁ ଡିସାଇଡ୍ ଦି ରେପୋ ରେଟ୍ ଇନ୍ ଇଣ୍ଡିଆ, ଆମ ରେପୋ ରେଟ୍ଟା ବୋଲେ ଆମ ଇଣ୍ଡିଆରେ କିଏ ଡିସାଇଡ୍ କରେ। ମନେ ରଖିବ MPC ବା ଯେଉଁ ଆମେ ମନିଟାରୀ ପଲିସି କମିଟି କଥା କହୁଛେ ରାଇଟ, MPC ମାନେ ଯାହାକୁ ଆମେ କ'ଣ କହୁଛେ, ଯାହାକୁ ଆମେ ଏ ଯେଉଁ ମନିଟାରୀ ପଲିସି କମିଟି କଥା କହୁଛେ, ଏ ମନିଟାରୀ ପଲିସି କମିଟି ଆମର କ'ଣ କରେ, ଇଏ ଆମର ବୋଲେ ରେପୋ ରେଟ୍ଟା ଆମ ଇଣ୍ଡିଆରେ ଡିସାଇଡ୍ କରିଲେ କହୁଛେ, କେଉଁଟା ନଟ RBI, ଆନ୍ସର ହେଉଛି MPC ବା ମନିଟାରୀ ପଲିସି କମିଟି ହେଲା, ଆଉ ମନିଟାରୀ ପଲିସି କମିଟିକୁ ସ୍ପେସିଫିକାଲି ଦାୟିତ୍ୱ ଦେଇଛେ, ଆଉ ସିଏ ଆମର କ'ଣ କରେ ସବୁ କାମ ଯାକ କରେ ବୋଲିକରି କହୁଛେ। ନେକ୍ସଟ, ୱିଚ୍ ସେକ୍ଟର କଣ୍ଟ୍ରିବ୍ୟୁଟେଡ୍ ମୋର୍ ଟୁ ନ୍ୟାସନାଲ ଇନକମ୍,
ଏମାନଙ୍କ ମଧ୍ୟରେ ପିଲେ କୋଉ ସେକ୍ଟରଟା ଆମର ରାଇଟ୍ ସବୁଠୁ ଅଧିକ ଆମର କ'ଣ କହୁଛୁ ଆମର ଏଠି ପିଲେ କଣ୍ଟ୍ରିବ୍ୟୁଟ୍ କରୁଛି କହିଲେ କାହାକୁ ନା ନ୍ୟାସନାଲ ଇନକମରେ, ୱିଚ୍ ସେକ୍ଟର କଣ୍ଟ୍ରିବ୍ୟୁଟ୍ସ ମ୍ୟାକ୍ସିମମ୍ ଟୁ ଦି ନ୍ୟାସନାଲ ଇନକମ୍, ଏମାନଙ୍କ ମଧ୍ୟରେ ପିଲେ ନ୍ୟାସନାଲ ଇନକମକୁ କଣ୍ଟ୍ରିବ୍ୟୁସନ୍ କରିବାରେ ସବୁଠୁ ମ୍ୟାକ୍ସିମମ୍ କେଉଁଟା ପଚାରିଲେ ଏଠି କେଉଁଟା ନା ମନେ ରଖିବ ଅନ୍ଅର୍ଗାନାଇଜଡ୍ ସେକ୍ଟର ଗୁଡ଼ାକ ଅଧିକ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। କାହା କଥା କହିଲି, ଅନ୍ଅର୍ଗାନାଇଜ୍ ସେକ୍ଟର ଆମର ଅଧିକ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ନ୍ୟାସନାଲ ଇନକମ୍ରେ। ନେକ୍ସଟ, ୱେନ୍ ଇଜ୍ ଦି ଟୋଟାଲ ୟୁଟିଲିଟି ଇଜ୍ ମ୍ୟାକ୍ସିମମ୍ ବୋଲିକରି ପଚାରିଲେ ଏଠି, ତୁମେ ପଚାରିଲେ ଏଠି କ'ଣ ଏଠି ନା ଟୋଟାଲ ୟୁଟିଲିଟିଟା ଆମର ରାଇଟ୍ କେତେବେଳେ ଆମର ମ୍ୟାକ୍ସିମମ୍ ପଚାରିଲା। ଶୋଭନ ବାବୁ ପ୍ରଣାମ, ସୁପ୍ରଭାତ ଦିଦି ଭଲ ଅଛ କି ମା, ୟାର ଆନ୍ସର କ'ଣ ଆସିବ କେଉଁଠି ନା ଟୋଟାଲ ୟୁଟିଲିଟିଟା ବେଲେ କେତେବେଳେ ଆମର କ'ଣ ଯେ ଆମର ମ୍ୟାକ୍ସିମମ୍ ରହିବ ବୋଲିକରି ପଚାରିଲା। ସେଇଟା ଜାଣିବା ଆଗରୁ ପେଲେ ଆମକୁ ଜାଣିବାର ଅଛି କ'ଣ ଆମର ଏଠି ନା ଯେତେବେଳେ ଆମର ମାର୍ଜିନାଲ ୟୁଟିଲିଟି କଥା କହୁଛେ ରାଇଟ୍, ଆଗେ ଜାଣିଥାଉ ଆମର କ'ଣ ଯେ ମାର୍ଜିନାଲ ୟୁଟିଲିଟିର ମିନିଂ କ'ଣ ଲେଖେଲା। ତ ବେସିକାଲି ମାର୍ଜିନାଲ ୟୁଟିଲିଟି ମାନେ କ'ଣ ହେଉଛି ନା ୟୁଟିଲିଟି ମାନେ ହେଉଛି ସାଟିସ୍ଫେକ୍ସନ୍ଟା, ବୁଝା ପଡ଼ିଲା। ମାର୍ଜିନାଲ ୟୁଟିଲିଟି ମାନେ ହେଉଛି କ'ଣ ମାନେ ଗୋଟେ ପ୍ରଡ଼କ୍ଟର ବା ଗୋଟେ ୟୁନିଟ୍ର ରାଇଟ୍, ଯେତେବେଳେ ଆମେ କମ୍ କରୁଛୁ କି ବଢ଼ଉଛୁ ଗୋଟେ ୟୁନିଟ୍ର, ତେବେ ତମର କ'ଣ ନା ସାଟିସ୍ଫେକ୍ସନ୍ ଲେବେଲ୍ରେ ଯାହା ଚେଞ୍ଜ ହେଉଛି ତାକୁ ଆମେ ମାର୍ଜିନାଲ ୟୁଟିଲିଟି ଲେଖିକି କହୁଛେ ହେଲା। ଆଉ ଏଇଠି ଆମର କ'ଣ ହେବ ନା ମ୍ୟାକ୍ସିମମ୍ ହେଉଛି କେତେବେଳେ ନା ଯେତେବେଳେ ମାର୍ଜିନାଲ ୟୁଟିଲିଟିଟା ଜିରୋ ସେତେବେଳେ ଟୋଟାଲ ୟୁଟିଲିଟି ଆମର ମ୍ୟାକ୍ସିମମ୍ ବୋଲି କହୁଛି, ମାନେ ଗୋଟେ ପିକ୍ ପଏଣ୍ଟ, ଆଉ ବଢ଼େଇଲେ କିଛି ଚେଞ୍ଜ ନାହିଁ କମେଇଲେ କିଛି ଚେଞ୍ଜ ନାହିଁ, ଗୋଟେ ପିକ୍ ପଏଣ୍ଟ ଗୋଟେ ପଏଣ୍ଟ ପଠେଇଲେ। ନେକ୍ସଟ, ଇନ୍ ୱିଚ୍ ଅଫ୍ ଦି ଫଲୋଇଂ କେସ୍, ତୁମକୁ ପଚାରିଲେ ଏଠି କ'ଣ ଏଠି ନା ବେଲେ ଏମାନଙ୍କ ମଧ୍ୟରୁ ରାଇଟ୍ କେଉଁ କେସ୍ରେ କ'ଣ ତୁମକୁ କହିଲେ ଏଠି କୋଶ୍ଚିନ୍ଟା ଦେଖାଯାଉନି ନାଇଁ କି, ଇନ୍ ୱିଚ୍ ଅଫ୍ ଦି ଫଲୋଇଂ କେସ୍, ଗୋଟେ ମିନିଟ୍, ଲ ଅଫ୍ ଡିମାଣ୍ଡ ଫେଲ୍ ପଚାରିଲା, ଏମାନଙ୍କ ମଧ୍ୟରୁ ପିଲେ କେଉଁ ଟାଇପ୍ର ଗୁଡ୍ସର କେସ୍ରେ ଆମର ରାଇଟ୍ ଲ ଅଫ୍ ଡିମାଣ୍ଡଟା ଫେଲ୍ ମାରେ, ମାନେ ଲ ଅଫ୍ ଡିମାଣ୍ଡଟା କାମ କରୁନାହିଁ ବୋଲିକରି ପଚାରିଲା। ଏମାନଙ୍କ ମଧ୍ୟରୁ ପିଲେ ଲ ଅଫ୍ ଡିମାଣ୍ଡଟା କେଉଁ କେସ୍ରେ କାମ କରୁନାହିଁ, ଗିଫେନ୍ ଗୁଡ଼୍ରେ, ନର୍ମାଲ ଗୁଡ଼୍ରେ, ଇନଫେରିଅର ଗୁଡ଼୍ରେ, ନା ବୋଥ ଗିଫେନ୍ ଆଣ୍ଡ ଇନଫେରିଅର ଗୁଡ଼୍, ଲ ଅଫ୍ ଡିମାଣ୍ଡ ଆମର କେଉଁ କେସ୍ରେ କାମ କରିବ ନାହିଁ, ତ କେଉଁଥିରେ କାମ କରେ ନାହିଁ ଆମର ନା ଗିଫେନ୍ ଗୁଡ଼୍ରେ ଆମର କାମ କରୁନାହିଁ ବୋଲିକରି କହୁଛେ ହେଲା। ତ ଗିଫେନ୍ ଗୋଡ଼୍ଟା ୟୁଜୁଆଲି ହୁଏ କ'ଣ ନା ପ୍ରାଇସ୍ ବଢ଼ିଲେ ତାର ଡିମାଣ୍ଡ ବି ଯେଉଁଟା ବଢ଼ୁଛି ତାକୁ ଆମେ ଗିଫେନ୍ ଗୁଡ଼୍ କହୁଛେ। ଏକ୍ଜାମ୍ପଲ୍ କ'ଣ ବୋଲେ, ଏକ୍ଜାମ୍ପଲ୍ ହେଉଛି ମନେକର ରାଇସ୍ଟା ରାଇଟ୍, ଭାତ ନ ଖାଇ ତୁମେ ଚଳିପାରିବେ କୁହ, ଏକ୍ଜାମ୍ପଲ୍ ହେଉଛି ସଲ୍ଟ ବା ଲୁଣଟା, ଲୁଣ ନ ଖାଇ ଚଳିପାରିବ କି କୁହ, ଏମିତି ତ କେଉଁ ଜିନିଷ ନାହିଁ ଯେଉଁଟା ଆମର କ'ଣ ଯେ ମାନେ କାହା କଥା କହୁଛି ଯେ ମାନେ ଲୁଣ ବିନା ଲୁଣଟା ବଞ୍ଚିପାରିବ କି, ତ ବଞ୍ଚିପାରିବନି। ତାହେଲେ ଗିଫେନ୍ ଗୁଡ଼୍ ମାନେ କ'ଣ କହୁଛି ନା ଯେଉଁ ଜିନିଷର ପିଲେ ଦାମ ବଢ଼ିଲେ ବି ଡିମାଣ୍ଡ ବି ବଢ଼େ, ମାନେ ତମେ ଆହୁରି କ'ଣ ରେଟ୍ ବଢ଼ିଯାଉଛି ବୋଲିକି ମୁଁ ଅଧିକ ଜିନିଷ କିନ୍ତୁ କିଣିକି ମୋ ପାଖରେ ଷ୍ଟକ୍ ରଖିବି ବୋଲି ଚେଷ୍ଟା କରିବ ରାଇଟ୍। ଆଳୁ ମାନଙ୍କର ବଢ଼ିଲା ବେଲେ ଆଳୁ ତମେ ଛାଡ଼ିକି ବଞ୍ଚିପାରିବ କି, ବଞ୍ଚିପାରିବ ନାହିଁ ରାଇଟ୍, ତାକୁ ଆମେ ଗିଫ୍ଟ ଆଣ୍ଡ ଗୁଡ଼୍ ବୋଲିକିରି କହୁଛେ ହେଲା। ଆଉ ଲ ଅଫ୍ ଡିମାଣ୍ଡ ଆମର ବେସିକାଲି କ'ଣ କହୁଛି ନା ମାନେ ସିଏ ବେସିକାଲି ଇନଭର୍ସ ରିଲେସନ୍ କହୁଛି ରାଇଟ୍, ମାନେ ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମିବା କଥା, ବଟ୍ ଗିଫ୍ଟ ଆଣ୍ଡ ଗୁଡ଼୍ର ସେମିତି ହୁଏ ନାହିଁ, ତ ପ୍ରାଇସ୍ ବଢ଼ିଲେ ବି। ସାର୍ ବିଏସ୍ଏସ୍ର କ୍ଲାସ୍ କେବେ ସ୍ଟାର୍ଟ ହେବ, ଏସବୁ ପରୀକ୍ଷାଟା ସରୁ ବାପା ଷ୍ଟାର୍ଟ କରିବା ହେଲା, ତାପରେ ଏବେ ପାଇଁ ତ ଅଧିକ ଫୋକସ୍ କରିବ ପ୍ରି ଉପରେ ହିଁ କମ୍ପ୍ଲିଟଲି ହେଲା। ପ୍ରି ପରୀକ୍ଷା ସରିଲା ପରେ ମେନ୍ସକୁ ଆମେ ଯିବା, କିଛି ତା ପାଇଁ ବରି କିଛି ହବ ଏବେ ଦରକାର ନାହିଁ ବାପା ରାଇଟ୍। ହଉ କ୍ଲିଅର ଦେଖିଲା ବେଲେ ଆନ୍ସର କ'ଣ କହିଲି, ମନ ରଖିବ ଟିକେ ହେଲେ ଖୁସି ଟିକେ ଲାଗିବ। ନେକ୍ସଟ କ'ଣ ପଚାରିଲା, ଏ ଟୁଲ୍ ୟୁଜ୍ଡ ବାଇ ଏ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଏ କଣ୍ଟ୍ରି ଆଜ୍ ଇଟ୍ସ ମନିଟାରୀ ପଲିସି ଟୁ ଇନ୍ଫ୍ଲୁଏନ୍ସ ପବ୍ଲିକ୍ ୱିଥ୍ ହର୍ ଓନ୍ ଫରକାଷ୍ଟ ମାର୍କେଟ୍ ଏକ୍ସପେକ୍ଟେସନ୍ ଅଫ୍ ଫ୍ୟୁଚର ଇଣ୍ଟରେଷ୍ଟ ରେଟ୍ ଇଜ୍ କଲ୍ଡ। ତୁମେ ପଚାରିଲେ କ'ଣ ବେଲେ ସେଣ୍ଟ୍ରାଲ ବ୍ୟାଙ୍କ ଏମାନଙ୍କ ମଧ୍ୟରୁ ରାଇଟ୍ କେଉଁ ଟାଇପ୍ର ପଲିସି ୟୁଜ୍ କରେ, କ'ଣ ପାଇଁ ନା ଫ୍ୟୁଚର୍ରେ ଇନଭେଷ୍ଟ କରିବା ପାଇଁ ପଚାରିଲେ, ମାନେ ଫ୍ୟୁଚର୍ ଏଫୋର୍ଡ କରିବା ପାଇଁ ପଚାରିଲେ ଏଠି। ଗାନ୍ଧିଜୀ ଲୁଣ ଖାଇବା ଛାଡ଼ି ଦେଇଥିଲେ ନା, ହଉ ଛାଡ଼ନ୍ତୁ କ'ଣ କରିବା, ୟାର ଆନ୍ସର କ'ଣ ଆସିବ କେଉଁଠି, ଏ ଟୁଲ୍ ୟୁଜ୍ଡ ବାଇ ଏ ସେଣ୍ଟ୍ରାଲ ବ୍ୟାଙ୍କ ଆଜ୍ ଇଟ୍ସ ମନିଟାରୀ ପଲିସି ଟୁ ଇନ୍ଫ୍ଲୁଏନ୍ସ ପବ୍ଲିକ୍ ୱିଥ୍ ଓନ୍ ଫୋରକାଷ୍ଟ, ମାନେ ଫ୍ୟୁଚର ଲେଭେଲ ପାଇଁ ଯେଉଁଟା କରେ ତାକୁ ଆମେ ଫରୱାର୍ଡ ଗାଇଡେନ୍ସ ବୋଲିକିରି କହୁଛେ ହେଲା। ତାକୁ ଆମେ କ'ଣ କହୁଛୁ, ତାକୁ ଆମେ ଫରୱାର୍ଡ ଗାଇଡେନ୍ସ ବୋଲିକିରି କହୁଛେ। ଫର ଗାଇଡେନ୍ସ ମାନେ ଗୋଟେ ପ୍ରମିସ୍ ବା ଫ୍ୟୁଚର ଡିକ୍ଲାରେସନ ମନିଟାରୀ ପଲିସିର, ମାନେ ବେସିକାଲି ଇଏ ସ୍ପେକ୍ଟାକୁଲେଟ୍ କରୁଛି, କରିକିରି ନିଜେ ନିଜେ ଡିସିସନ୍ ନେଉଛି ବୋଲିକିରି କହୁଛି। ନେକ୍ସଟ କ'ଣ ପଚାରିଲା, ୱିଚ୍ ଅଫ୍ ଦି ଫଲୋଇଂ କମ୍ସ ଅଣ୍ଡର ଦି ରେଭେନ୍ୟୁ ଏକ୍ସପେଣ୍ଡିଚର ଅଫ୍ ଦି ଗଭର୍ଣ୍ଣମେଣ୍ଟ, ଏମାନଙ୍କ ମଧ୍ୟରୁ ପିଲେ କେଉଁଟା ଆମର କ'ଣ ପଚାରିଲା ଏଠି ନା ଗଭର୍ଣ୍ଣମେଣ୍ଟରେ ଆମର ପିଲେ ରେଭେନ୍ୟୁ ଏକ୍ସପେଣ୍ଡିଚରରେ ଯାଉଛି। ଆମେ କ'ଣ ଜାଣିଛେ, ଗୋଟେ ହେଉଛି କ'ଣ ପିଲେ, ଗୋଟେ ହେଉଛି ଆମର ରେଭେନ୍ୟୁ ଏକ୍ସପେଣ୍ଡିଚର, ଆଉ ଗୋଟେ ମୋର ହେଲା କ'ଣ ନା କ୍ୟାପିଟାଲ ଏକ୍ସପେଣ୍ଡିଚର, ଜାଣିଥିବ ଗୋଟେ ହେଉଛି ମୋର କ'ଣ, ଗୋଟେ ହେଉଛି ମୋର ଏଠି ରେଭେନ୍ୟୁ ଏକ୍ସପେଣ୍ଡିଚର, ଆଉ ଗୋଟେ ମୁଁ କ'ଣ କହିଲି, ଆଉ ଗୋଟେ ମୁଁ କହିଲି ଆମର କ'ଣ ନା କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲିକିରି କହିଲି ରାଇଟ୍। ଗୋଟେ ହେଲା ରେଭେନ୍ୟୁ, ଆଉ ହେଲା କ୍ୟାପିଟାଲ। ତମକୁ ପଚାରିଲେ ଏଠି କ'ଣ ନା ଏମାନଙ୍କ ମଧ୍ୟରୁ ପିଲେ କେଉଁଟା ଆମର ରେଭେନ୍ୟୁ ଏକ୍ସପେଣ୍ଡିଚର ଯାଏ, ମନେ ରଖିବ ପିଲେ ଏଠି କ'ଣ ମନେ ରଖିବ
ନା ଯେତେବେଳେ ଆମେ ଯେଉଁ ରେଭିନ୍ୟୁ କଥା ଯେତେବେଳେ କହୁଛେ, ଯେଉଁଟା କି ଆମର କ'ଣ ଯେ ମାନେ ଗୋଟେ ସାଇକ୍ଲିକାଲ ପ୍ରୋସେସ ଥାଏ, ମାନେ ଗୋଟେ ଇଏମଆଇ ଟାଇପ୍ର ହବ, ଯେଉଁଟା ଆମର କ'ଣ ଗୋଟେ ଯେଉଁଟା ଆମର ସାଇକ୍ଲିକାଲ ଟାଇପ୍ର ଥାଏ ହେଲା, ତାକୁ ଆମେ କ'ଣ କହୁଛେ, ତାକୁ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ଆମେ ନେଉଛେ। ସାଇକ୍ଲିକ ଟାଇପ୍ ମାନେ କ'ଣ ହେଇପାରେ ଦେଖ, ବେଲେ ଯଦି ଫାଇଟର ପ୍ଲେନ୍ ତୁମେ ପ୍ରତିବର୍ଷ କିଣିବନି ତାହେଲେ ଆମର କ'ଣ ହେଉଛି ନା, ଆମର ଏଇଠି ବେଲେ ଏଇଟା ତ କେବେ ହବାର ନାହିଁ, ରାଇଟ? ପ୍ରତିବର୍ଷ କିଣିବନି ମାନେ ଏକଟା ତ ହବାର ନାହିଁ ଏଠି ବେଲେ, ଏକଟା ସିଧା କାଟି ହିଁ ଦିଅ ସିଧା ଆମର ବେଲେ, ଏକଟା ଆମର କ'ଣ ନା ଯେଉଁଠି ଅଛି ଆମର ଏକଟା ଆମର ଏଠି କାଟି ଦେଇପାରିବ, ଏଠି ଏକଟା ଆମର ଏଠି କ'ଣ ଯେ କହିଲି ନା ବେଲେ ଏକ ଅପସନ୍ ଏକଟା ଯେଉଁଠି ଅଛି ଆମର କ'ଣ ନା କାଟିଦିଅ ବୋଲିକରି କହୁଛି। କ୍ଲିଅର ଦେଖିଗଲା କ'ଣ କହୁଛି, ହଉ ଲାଷ୍ଟ ମୋର ଥିଲା କ'ଣ ନା ଏକ ଦୁଇ ତିନି ଚାରି ଥିଲା ଲାଷ୍ଟ ଅପସନ୍ ଏଇଠି, ବଟ୍ ତମକୁ କହିଲି କ'ଣ ନା ଏକଟା କାଟିଦେବା କହିଲି। ଯଦି ଅପସନ୍ ଏକଟା ଯଦି କାଟିଦେଲେ ବେଲେ ମୋର ରହିଲା ମୋର କ'ଣ ଏଠି, ଏକ ଯଦି କାଟିଲେ ଯଦି ବେଲେ ମୋର ଏଠି ବେଲେ ତିନି ଚାରି ପାଞ୍ଚ ଆମର ରହୁଛି। କ'ଣ ଆମର କହୁଛି ନା ସାଲେରୀଟା ଆମର ଗୋଟେ ରେଭେନ୍ୟୁ ଏକ୍ସପେଣ୍ଡିଚର ଯାଉଛି, ସାଲେରୀଟା ଆମର ଏଠି ରିପେମେଣ୍ଟ ଅଫ୍ ପବ୍ଲିକ ଲୋନ୍ କଥା ଯେତେବେଳେ କହୁଛେ ଏଇଟା ବି ଆମର ଏଠି କ'ଣ ଆମର ନା ଏଇଟା ବି ଆମର ଏଠି ବେଲେ ରେଭେନ୍ୟୁ ଏକ୍ସପେଣ୍ଡିଚର ହିଁ ଆମର ଏଠି ଯାଉଛି। କ୍ଲିଅର ଦେଖିଲା କ'ଣ କହୁଛି, ବୁଝାପଡ଼ିଲା କ'ଣ କହୁଛି ଏଠି? ତାପରେ ଆମର କ'ଣ ନା ସବସିଡି କଥା ବି ଯେତେବେଳେ କହୁଛେ, କ'ଣ ଆମର କହୁଛି ବୋଲେ ସବସିଡିଟା ବି ଆମର ରେଭେନ୍ୟୁ ଏକ୍ସପେଣ୍ଡିଚର ହିଁ ଆମର ଯାଉଛି, ନଟ୍ କ୍ୟାପିଟାଲ ଏକ୍ସପେଣ୍ଡିଚର। ଆମର ଆନ୍ସର ଆମର କ'ଣ ନା ଦୁଇ ତିନି ଚାରି ଆନ୍ସର ହେଲା, ଏହାର ଆନ୍ସର ହେଉଛି ଦୁଇ ତିନି ଚାରି। ସେୟାରଟା ଏଠି କିଛି ମ୍ୟାଟର କରୁନି, ସେୟାରଟା ଇଗ୍ନୋର କରୁ ଏଠି, ସେୟାରଟା କିଛି ମ୍ୟାଟର କରୁନି, ଅପସନ୍ ଦୁଇ ତିନି ଚାରି ଆର ଆନ୍ସର ହେବା କଥା, ଦୁଇ ତିନି ଚାରି ହେବ, ଦୁଇ ତିନି ଚାରି ହେବ ହେଲା। ନେକ୍ସଟ ଦେଖିବା କ'ଣ ପଚାରିଲା ଏଠି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ପଚାରିଲେ ନେକ୍ସଟ ଆମର ଏଠି। ଫାଇନ୍, ଏମାନଙ୍କ ମଧ୍ୟରେ ବେଲେ ପ୍ରିଫରେନ୍ସିଆଲ ସେୟାରର ରାଇଟ ଫିଚର କ'ଣ ପଚାରିଲା, ଏମାନଙ୍କ ମଧ୍ୟରୁ କ'ଣ ପଚାରିଲା ଏଠି ନା ପ୍ରିଫରେନ୍ସିଆଲ ସେୟାରର ଫିଚର କ'ଣ? ବିଚ୍ ଅଫ୍ ଦି ଫଲୋଇଂ ଆର୍ ଦି ଫିଚର୍ସ ଅଫ୍ ଦି ପ୍ରିଫରେନ୍ସିଆଲ ସେୟାର, ପ୍ରିଫରେନ୍ସିଆଲ ସେୟାର ବେଲେ ଫିଚର କ'ଣ ହେଲେ ପଚାରିଲା ପ୍ରିଫରେନ୍ସିଆଲ ସେୟାରର, କହିଦେଉଛି ବେସିକାଲି ପ୍ରିଫରେନ୍ସିଆଲ ସେୟାର ମାନେ କ'ଣ ହେଉଛି ନା ବେଲେ ନା ଯେତେବେଳେ ଆମର କ'ଣ ଗୋଟେ ହେଲା ଇକ୍ୱିଟି ସେୟାର, ରାଇଟ? ଗୋଟେ ସାଧାରଣ ଜନତା ପାଖରେ, ରାଇଟ, କ'ଣ କହୁଛି ବେଲେ ଯେତେବେଳେ ଆମର କ'ଣ ଯେତେବେଳେ ଆମର ଗୋଟେ ସାଧାରଣ ଜନତା ପାଖରେ ବେଲେ ଯେଉଁ ଟାଇପ୍ର ତୁମେ ସେୟାର ରଖୁଛ ତାକୁ ଆମେ ଇକ୍ୱିଟି ସେୟାର ବୋଲି କହୁଛୁ, ସେଇଟା ନଟ୍ ପ୍ରିଫରେନ୍ସିଆଲ ହେଲା। ଆଉ ପ୍ରିଫରେନ୍ସିଆଲ ସେୟାର ମାନେ କ'ଣ ହେଉଛି ମାନେ ଇନିସିଆଲି ଯେଉଁମାନଙ୍କୁ ମିଳୁଛି ତାକୁ ପ୍ରିଫରେନ୍ସିଆଲ ସେୟାର ବୋଲିକରି କହୁଛେ ହେଲା। ରିଲେଟିଭଲି ସେଫର, ହଁ ଠିକ ଅଛି, ରିଲେଟିଭଲି ସେଫର କ'ଣ ପାଇଁ ନା ଯଦି ଗୋଟେ କମ୍ପାନୀ ଯଦି ଲିକ୍ୱିଡିଟି ଯଦି ହେଉଛି ମାନେ କମ୍ପାନୀ ଯଦି ଗୋଟେ ବୁଡ଼ୁଛି ବେଲେ ବେଲେ ଆଗେ ପଇସାଟା କାହାକୁ ଦେବା, ଆଗେ ଆମେ ଦେବା କାହାକୁ, ଆମେ ନା କହୁଛି ନା ଆମର ବେଲେ ପ୍ରିଫରେନ୍ସିଆଲ ବାଲାକୁ ଆମକୁ ଦେବା ହେଲା, ତାପରେ ଆମେ ଇକ୍ୱିଟି ବାଲାକୁ ଦେବା। ସେଥିପାଇଁ ଅପସନ୍ ଏକଟା ଆମର ଠିକ ଅଛି। ଦ୍ୱିତୀୟ କଥା କ'ଣ କହିଲେ ନା ପ୍ରିଫରେନ୍ସିଆଲଟା ବେଲେ ଷ୍ଟକ୍ ମାର୍କେଟରେ ଟ୍ରେଡ୍ କରାଯାଏ ନାହିଁ ହେଲା। ପ୍ରିଫରେନ୍ସିଆଲଟା ୟୁଜୁଆଲି କାହା ପରେ ନା ଫାଉଣ୍ଡର ପାଖରେ, କମ୍ପାନୀର ଯେଉଁ ଓନର ପାଖରେ ବା କମ୍ପାନୀର ଯେଉଁ ବଡ଼ ବଡ଼ ସେୟାର ହୋଲ୍ଡର ଯେଉଁମାନେ ଥାଉଛନ୍ତି ସେମାନଙ୍କ ପାଖରେ ପ୍ରିଫରେନ୍ସିଆଲ ସେୟାର ହୋଲ୍ଡର ଥାଏ। ସେଥିପାଇଁ କ'ଣ କହିଲେ ଏଠି ନା ଏକଟା ଆମର ଠିକ ଅଛି, ବାକି ସେମାନେ ଷ୍ଟକ୍ ଏକ୍ସଚେଞ୍ଜ ତାକୁ ଆମେ ଟ୍ରେଡ୍ କରୁ ନାହିଁ। ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁ ଲୋକମାନେ ବା ଯେଉଁ ଟ୍ୟାକ୍ସ ଯେଉଁ ରହିଲା ସେଇଟା ତାକୁ ଟ୍ରେଡ୍ କରୁଛେ, ସେଥିପାଇଁ ଦୁଇଟା ତ ହେବାର ନାହିଁ। ଆଉ ଯେହେତୁ ତମେ ଷ୍ଟକ୍ ଏକ୍ସଚେଞ୍ଜରେ ଟ୍ରେଡ୍ କରୁନାହ ସେଥିପାଇଁ ଏଟା କେବେ ଲିକ୍ୱିଡ ବି ହେବାର ନାହିଁ ବୋଲେ, ଲିକ୍ୱିଡିଟିଟା କେତେବେଳେ ହେବ ଯେତେବେଳେ ତମେ ତାକୁ କ'ଣ କହୁଛ, ଯେତେବେଳେ ତମେ ତାକୁ ସେୟାର ମାର୍କେଟରେ ଟ୍ରେଡ୍ କରିବ ସେଇଟା ଅଧିକ ଲିକ୍ୱିଡ ହେବ, ରାଇଟ? ଲୋକ ତମେ କିଣା ବିକା କରିପାରିବ, କିନ୍ତୁ ଏଇଠି ଏହାର କିଣା ବିକା ବି ହେଇପାରେ ନାହିଁ। ଆଉ ଯଦି କମ୍ପାନୀ ଯଦି ବୁଡ଼ିଲା ଯଦି ବୋଲେ ଆଗେ ପ୍ରିଫରେନ୍ସିଆଲ ବାଲାକୁ ଆଗେ ମିଳିବ ବୋଲିକରି କହୁଛି ହେଲା। ସେଥିପାଇଁ ଅପସନ୍ ଏଇଟା ଖାଲି ଠିକ ଅଛି, ବାକି ସବୁ ଆମର ଭୁଲ ଅଛି ବୋଲିକରି କହୁଛି ହେଲା। ନେକ୍ସଟ କ'ଣ ପଚାରିଲେ ଏଠି, ଏମାନଙ୍କ ମଧ୍ୟରୁ ବେଲେ ଗଭର୍ଣ୍ଣମେଣ୍ଟର କ୍ୟାପିଟାଲ ରିସିପ୍ଟରେ କୁଡ଼ା ଯାଉଛି, ଗଭର୍ଣ୍ଣମେଣ୍ଟର ବେଲେ କ୍ୟାପିଟାଲ ରିସିପ୍ଟରେ କୁଡ଼ା ଯାଉଛି, ଗଭର୍ଣ୍ଣମେଣ୍ଟର କ୍ୟାପିଟାଲ ରିସିପ୍ଟରେ କୁଡ଼ା କୁଡ଼ା ଯାଏ। ରିସିପ୍ଟ ମାନେ ଜାଣିଛ କ'ଣ? ଆୟ, ରାଇଟ? ରିସିପ୍ଟ ମାନେ ହେଉଛି ଆମର କ'ଣ ନା ଆୟ ମାନେ, ଆଉ କ୍ୟାପିଟାଲ ରିସିପ୍ଟ ମାନେ କ'ଣ କହିଲି ଆମର ଏଠି ନା କ୍ୟାପିଟାଲ ରିସିପ୍ଟ ବେଲେ କାହାକୁ କହୁଛେ, କ'ଣ ଆମର ହେଇପାରିବ ନା ଯଦି ଗଭର୍ଣ୍ଣମେଣ୍ଟ ମାନେ କାହାକୁ ଲୋନ୍ ଦେଇଛି ହେଲା, ତ କ'ଣ କହୁଛି ଆମର ଏଠି ବେଲେ ରିକଭରି ଅଫ୍ ଲୋନ୍ କଥା କୁହ, କିମ୍ବା ମନେକର ଡିସ୍ଇନ୍ଭେଷ୍ଟମେଣ୍ଟ କଲେ, ଡିସ୍ଇନ୍ଭେଷ୍ଟମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ପାଖରେ ସେୟାର କିଛି ଥାଏ ଗୋଟେ କମ୍ପାନୀର ତାକୁ ମନେକର ଗଭର୍ଣ୍ଣମେଣ୍ଟ ଦେଇଦେଲା କହୁଛେ, ତ ସେଇଟା ବି ଆମର କ'ଣ, ସେଇଟା ବି ଆମର କ୍ୟାପିଟାଲ ରିସିପ୍ଟ ହେବ। ପୁଣି ବୋରୋଇଂ ବି ମନେକର ଗଭର୍ଣ୍ଣମେଣ୍ଟ କାଠୁ ଲୋନ୍ ବି ମନେକର ଯଦି ଆଣୁଛି ସେଇଟା ବି ଆମର କେଉଁଥିରେ ହେବ, ସେଇଟା ବି ଆମର କ'ଣ କହୁଛି, ସେଇଟା ବି ଆମର କ୍ୟାପିଟାଲ ରିସିପ୍ଟ କଥା କହୁଛି ହେଲା। ଆଉ କ୍ୟାପିଟାଲ ରିସିପ୍ଟ ମାନେ କ'ଣ, ଯେଉଁଟାକି ଥରେ ଖାଲି ରିସିପ୍ଟ କରୁ ତାକୁ ଆମେ କ୍ୟାପିଟାଲ ରିସିପ୍ଟ ବୋଲିକରି କହୁଛେ। ତ ଦେଖ ବୋଲେ ମାର୍କେଟ ଲୋନ୍, ହଁ ଠିକ୍ ଅଛି, ମାର୍କେଟ ଲୋନ୍ ହେବ, ବୋରୋଇଂ ବି ଆମର ହେଇପାରିବ, ଲୋନ୍ ଗୁଡ଼ାକ ବି ହେଇପାରିବ ବୋଲେ ଏ ସବୁ ଜାଗା ଆମର କ'ଣ ଆମର ହେଉଛି କ'ଣ, ଆଉ ଲୋନ୍ଟା ଯଦି ଗଭର୍ଣ୍ଣମେଣ୍ଟ ଦେଇଥିବ ତାକୁ ରିକଭରି ଯଦି କରୁଛି ତାକୁ ବି ସେ କ୍ୟାପିଟାଲ ରିସିପ୍ଟ ରଖିବ। ଆନ୍ସର ହେଉଛି ଡିଟା, ଏ ସବୁ ଜାଗା ଆମର କ'ଣ ନା କ୍ୟାପିଟାଲ ରିସିପ୍ଟ ଅଣ୍ଡରରେ ହିଁ ମୋର ଯାଉଛନ୍ତି ବୋଲିକରି କହୁଛେ। ନେକ୍ସଟ କ'ଣ ପଚାରିଲା, ଦି ଟାଇମ୍ ପିରିୟଡ୍ ବିଟୱିନ୍ ଜବ୍ସ ମାନେ ୱାର୍କର ଇଜ୍ ଟ୍ରାନ୍ଜେକ୍ସନ୍ ଫ୍ରମ୍ ୱାନ୍ ଜବ୍ ଟୁ ଏନଦର ଇଜ୍ କୋଲ୍ଡ, କ'ଣ ପଚାରିଲେ ନା ବେଲେ
ଏଇ ଯେଉଁ ଟାଇମ୍ ଲାଇନ୍ଟା ବା ଗେପ୍ଟା ପଚାରିଲା କାହା ଭିତରେ ନା ଗୋଟେ ୱାର୍କର ଗୋଟେ ଗୋଟେ ଜବ୍ରୁ ଆଉ ଗୋଟେ ଜବ୍କୁ ମନେକର ଯାଉଛି ରାଇଟ୍, ସେଇ ଟାଇମ୍ ପିରିୟଡ଼ଟାକୁ ଆମେ କ'ଣ କହୁଛେ ବା କେଉଁ ଟାଇପ୍ର ଅନ୍ଏମ୍ପ୍ଲୟମେଣ୍ଟ କହୁଛେ। ଗୋଟେ ଜବ୍ରୁ ତମେ ଯେତେବେଳେ ଆଉ ଗୋଟେ ଜବ୍କୁ ସୁଇଚ୍ କରୁଛ ସେ ଟାଇମ୍ଟା ଯେଉଁ ଗେପ୍ଟା ଯେଉଁ ରହୁଛି ତାକୁ କ'ଣ କହୁଛେ, ଯେ ଟାଇମ୍ ପିରିୟଡ଼ ମାନେ ଜବ୍ସ ମାନେ ୱାର୍କର ଇଜ୍ ଟ୍ରାନ୍ଜିସନିଂ ଫ୍ରମ୍ ୱାନ୍ ଜବ୍ ଟୁ ଏନଦର। ଗୋଟେ ଚାକିରି ଛାଡ଼ିକି ଆଉ ଗୋଟେ ଚାକିରି ଜଏନ୍ କଲା ବେଳକୁ ଯେଉଁ ତମର ଅନ୍ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ତାକୁ ଆମେ କ'ଣ କହୁଛେ, ତାକୁ ଆମେ ବୋଲେ ଫ୍ରିକ୍ସନାଲ୍ ଅନ୍ଏମ୍ପ୍ଲୟମେଣ୍ଟ ବୋଲିକିରି କହୁଛେ ହେଲା। ତାକୁ ଆମେ କ'ଣ କହୁଛେ, ତାକୁ ଆମେ ଫ୍ରିକ୍ସନାଲ୍ ଅନ୍ଏମ୍ପ୍ଲୟମେଣ୍ଟ ବୋଲିକିରି କହୁଛେ। ଭେରି ଗୁଡ୍ ମିଷ୍ଟି ଭୂପେନ ବାବୁ, ଭେରି ଗୁଡ୍ ଅର୍ପିତା, ଭେରି ଗୁଡ୍ ସ୍ମୃତିମୟ ବାବୁ, ଭେରି ଗୁଡ୍। ତାକୁ ଆମେ କ'ଣ, ତାକୁ ଆମେ ଫ୍ରିକ୍ସନାଲ୍ ଅନ୍ଏମ୍ପ୍ଲୟମେଣ୍ଟ ବୋଲିକିରି କହୁଛେ ହେଲା। ନେକ୍ସଟ କ'ଣ ପଚାରିଲା ଏଠି, ଏମାନଙ୍କ ମଧ୍ୟରୁ ବେଲେ କେଉଁଟା ଆମର କୋର୍ ଇଣ୍ଡଷ୍ଟ୍ରି ଭିତରେ ଯାଉଛନ୍ତି, କ'ଣ କହିଲି ବେଲେ ଏମାନଙ୍କ ମଧ୍ୟରୁ କ'ଣ ପଚାରିଲା ଏଠି ନା, ଏଇଟ କୋର୍ ଇଣ୍ଡଷ୍ଟ୍ରି କଥା ଯେତେବେଳେ କହୁଛେ ରାଇଟ୍, ଏଇଟ କୋର୍ ଇଣ୍ଡଷ୍ଟ୍ରି ଭିତରେ ଆମର କେଉଁଟା ଯାଉଛନ୍ତି, କେଉଁଟା ନା ଟେକ୍ସଟାଇଲଟା ଯାଉନି ବାକି ସବୁ ଜାଗା ଯାଉଛି ରାଇଟ୍। କ'ଣ କହିଥିଲି, କୋଲ୍ ଅଛି, ଫର୍ଟିଲାଇଜର, ତାପରେ ଇଲେକ୍ଟ୍ରିସିଟି ଆମର ଅଛି, କ୍ରୁଡ୍ ଅଏଲ୍ ଅଛି, ନ୍ୟାଚୁରାଲ ଗ୍ୟାସ୍ ଅଛି, ରିଫାଇନାରୀ ପ୍ରଡକ୍ଟ ଅଛି, ଷ୍ଟିଲ୍ ଆଉ ସିମେଣ୍ଟ ଅଛି ହେଲା। କିନ୍ତୁ ଆମର କେଉଁଟା କଥା କହିଲେ ଆମର ଏଠି ବୋଲି ଟେକ୍ସଟାଇଲଟା ନାହିଁ, ତ ସେଥିପାଇଁ ଆନ୍ସର୍ ହେଉଛି 1, 2, 4 ହେଉଛି ଏହାର ଆନ୍ସର। ନେକ୍ସଟ ଏମାନଙ୍କ ମଧ୍ୟରୁ କେଉଁଟା ଆମର ରିଅଲ ଆସେଟ୍ ପଚାରିଲା, ଏମାନଙ୍କ ମଧ୍ୟରୁ କ'ଣ ଡାଉଟ୍ ବାପା, ଏମାନଙ୍କ ମଧ୍ୟରୁ ବୋଲେ କେଉଁଟା ଆମର ରିଅଲ ଆସେଟ୍ ପଚାରିଲା, ବୁଲିଅନ୍ଟା, ତାପରେ ଗୋଲ୍ଡ ETFଟା, ତାପରେ କେସ୍ ଲେଖିଲା ଏଠି। ରିଅଲ ଆସେଟ୍ କେଉଁଟା ମାନେ ସତରେ ଆସେଟ୍ ବାପା, ସତ ସମ୍ପତ୍ତି କେଉଁଟା ବା ରିଅଲ ଆସେଟ୍ କେଉଁଟା ଲେଖିକି ପଚାରିଲା, ଏମାନଙ୍କ ମଧ୍ୟରୁ ବୋଲେ ରିଅଲ ଆସେଟ୍ କେଉଁଟା ଲେଖିକି ପଚାରିଲା, ବୁଲିଅନ୍, ଗୋଲ୍ଡ ETF, ବ୍ୟାଙ୍କ ଡିପୋଜିଟ୍। ବୁଲିଅନ୍ ମାନେ କ'ଣ, ବୁଲିଅନ୍ ମାନେ ହେଉଛି ବୋଲେ ତମର ଯେଉଁ ଜେବର ଗୁଡ଼ାକ, ଜେବର ମାନେ ଯେଉଁ ସୁନା ରୂପା ହୀରା ପିନ୍ଧୁଥିବ, ଜାଣିଥିବ ବେଳେ କିଣିକି ରଖୁଥିବ, ଝିଅ ପିଲାଙ୍କୁ ତ ବେଶୀ ଭଲ ଲାଗେନି କି ସୁନା ରୂପା ଏସବୁ ଭଲ ଲାଗେ ବେଶୀ ନା, ହଉ ତ କ'ଣ କରି ଦେଖ, ବୁଲିଅନ୍ ମାନେ କ'ଣ କହିଲି, ବୁଲିଅନ୍ ମାନେ ହେଉଛି ଆମର ଏଇ ଯେଉଁ ସୁନା ରୂପା ହେଉଛି ବୁଲିଅନ୍ ଗୁଡ଼ାକ ହେଲା। ETF ମାନେ ହେଉଛି ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ମାନେ ଗୋଟେ ବଣ୍ଡ ଭଳିଆ ହେବ, ଯେତେବେଳେ ETF କଥା କହୁଛି, ETF ହେଉଛି ଗୋଟେ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ବା ବଣ୍ଡ ଗୋଟେ। ବ୍ୟାଙ୍କ ଡିପୋଜିଟ୍ ମାନେ କ'ଣ, ବ୍ୟାଙ୍କ ଡିପୋଜିଟ୍ ମାନେ ପଇସାଟା। ଆଉ ରିଅଲ ଆସେଟ୍ ମାନେ କ'ଣ ବୋଲେ, ରିଅଲ ଆସେଟ୍ଟା କାହାର ନା, ବୁଲିଅନ୍ଟା ହେଉଛି ରିଅଲ ଆସେଟ୍ଟା। ବ୍ୟାଙ୍କ ଡିପୋଜିଟ୍ ନୋଟ୍ ରଖୁଛ, ନୋଟ୍ଟା ଆକ୍ଚୁଆଲି ରିଅଲ ଆସେଟ୍ ନାହିଁ। କ'ଣ ପାଇଁ ରିଅଲ ଆସେଟ୍ କହୁନେ ନା, RBI ତାର ରିଅଲ ଭାଲ୍ୟୁ ତ କିଛି ନାହିଁ ନା, ଯଦି 1000 ନୋଟ୍ ଦେଖିଲ ଯଦି ବୋଲେ ଗୋଟେ କାଗଜ ଗୋଟେ ରାଇଟ୍, RBI ତାର ଗ୍ୟାରେଣ୍ଟି ହେଲା କି ସେଟା କାମ ଗଲା, ନହେଲେ ସେଟା କାମ ହିଁ କିଛି ନାହିଁ ତାର, ସେ କାଗଜ ନହେଲେ କାଗଜ। ଯଦି RBI ଯଦି କହିଲା କ'ଣ ଯେ, RBI ଯଦି ବନ୍ଦ ହେଇଗଲେ ହବ, ସେ କାଗଜର ଭାଲ୍ୟୁ କିଛି ନାହିଁ ରାଇଟ୍। ତ ରିଅଲ ଆସେଟ୍ କାହାକୁ କହୁଛେ ନା, ବୁଲିଅନ୍ଟା ହେଉଛି ରିଅଲ ଆସେଟ୍। ବୁଲିଅନ୍ ମାନେ କ'ଣ କହୁଛେ, ଯେତେବେଳେ ବୁଲିଅନ୍ ମାନେ କାହା କଥା କହୁଛେ ନା, ଏଇ ଯେଉଁ ଆମର ସୁନା ରୂପା ହୀରା ଯାହା ବି କହୁଛେ, ସିଏ ହେଉଛି ମୋର ରିଅଲ ଆସେଟ୍ ହେଲା। ବ୍ୟାଙ୍କ ଡିପୋଜିଟ୍ଟା ନଟ୍ ରିଅଲ ଆସେଟ୍, ଗୋଲ୍ଡ ETF ବି ନଟ୍ ରିଅଲ ଆସେଟ୍, କାଗଜ ଗୁଡ଼ା ସବୁ ହେଉଛି ଆମର କାଗଜ ଗୁଡ଼ା, ସେଥିପାଇଁ ଆନ୍ସର ହେଉଛି ଅପ୍ସନ୍ ସି ହେଉଛି ଏହାର ଆନ୍ସର। ନେକ୍ସଟ କ'ଣ ପଚାରିଲା ଏଠି, ଏମାନଙ୍କ ମଧ୍ୟରୁ ବୋଲେ କ'ଣ ପଚାରିଲା ଏଠି ନା, ସୁଗର କେନ୍ର ଫେୟାର ଆଣ୍ଡ ରିନୋଭେଟିଭ୍ ପ୍ରାଇସେସ୍ଟା କିଏ ଡିସାଇଡ୍ କରେ, ଏମାନଙ୍କ ମଧ୍ୟରୁ ବୋଲେ ସୁଗର କେନ୍ର ରାଇଟ୍ ଫେୟାର ଆଣ୍ଡ ରିନୋଭେଟିଭ୍ ପ୍ରାଇସେସ୍ଟା କିଏ ଡିସାଇଡ୍ କରେ ବୋଲିକରି ପଚାରିଲା। କ'ଣ ଆନ୍ସର ଆସିବ କେଉଁଠି ବୋଲେ, ଏମାନଙ୍କ ମଧ୍ୟରୁ ଏ ଯେଉଁ ଫେୟାର ଆଣ୍ଡ ରିନୋଭେଟିଭ୍ ପ୍ରାଇସେସ୍ କଥା ଦଳ କହୁଛେ, କାହାର ସୁଗର କେନ୍ର ବୋଲେ କିଏ ଆପ୍ରୁଭ୍ କରେ, ମନେ ରଖିବ କିଏ ଆପ୍ରୁଭ୍ କରେ, ଆମର ନା CCEA ରାଇଟ୍, ବା କା କଥା ଆମର କହୁଛେ ନା, କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର ବା CCEA କଥା କହୁଛେ, ଯିଏକି ଆମର କ'ଣ କରେ, ଯିଏକି ଆମର ଏଇଟା ଆପ୍ରୁଭ୍ କରେ ବୋଲିକରି କହୁଛେ। ବୁଝାପଡ଼ିଲା କ'ଣ କହୁଛି, କ'ଣ ଆନ୍ସର ହବ, ଆନ୍ସର ହେଉଛି କ୍ୟାବିନେଟ୍ କମିଟି ଇକୋନୋମିର ବା CCEA ଲେଖି କହୁଛେ। ହଉ କହୁଛି ଏଇଟା ବି ଆସିପାରିଲେ, ଏ ଯେଉଁ CCEAର ଚେୟାରମ୍ୟାନ୍ କିଏ, CCEAର ଚେୟାରମ୍ୟାନ୍ କିଏ, ମନେ ରଖିବ CCEAର ଚେୟାରମ୍ୟାନ୍ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି, CCEAର ଚେୟାରମ୍ୟାନ୍ ହେଲା, ଫାଇନାନ୍ସ ମିନିଷ୍ଟର ନାହାନ୍ତି, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର CCEAର ଚେୟାରମ୍ୟାନ୍ ବୋଲିକରି କହୁଛୁ ହେଲା। ତ ଇଏ ଥିଲା ବେଲେ କିଛିଟା ପ୍ରଶ୍ନ ଯେଉଁଟାକି ଆମେ କରିବା ପାଇଁ ଚେଷ୍ଟା ଟିକେ କଲେ, ପାଖାପାଖି 40 ଖଣ୍ଡେ ଆମେ କରିପାରିଥିବା, ବଟ୍ ଯାହା ବି ଚେଷ୍ଟା କଲି କୋଶ୍ଚିନ୍ ଟିକେ ରିଭିଜନ୍ କରିବା ପାଇଁ। ତା ସହିତ କ'ଣ ଆମେ କହୁଥିଲୁ, ଆଜି ଆମର ଫ୍ଲାସ୍ ସେଲ୍ ବି ଚାଲିଛି ବେଲେ ଲୋଏଷ୍ଟ ପ୍ରାଇସ୍ରେ ଯେକୌଣସି ବେଚ୍ ବି ତୁମକୁ ଆଜି ମିଳିଯାଇପାରିବ। କ'ଣ କରିବ ନା, ମାଷ୍ଟର୍ର କୋଡ଼ ହେଉଛି ବୋଲେ Y279, ଆଉ Y279 କୋଡ଼ ୟୁଜ୍ କରିକି ବେଚ୍କୁ ଟିକେ ଚେକ୍ଆଉଟ୍ କରିବ ବୋଲେ ଖୁସି ଟିକେ ଲାଗିବ। ତା ସହିତ BSS ପାଇଁ ବି ବେଲେ ବେଚ୍ ଗୋଟେ ଲଞ୍ଚ ହେଇଛି ଜାଣିଥିବ, ଡିଟେଲ ଥିଓରି ଆମେ ପଢ଼ିବା, ଆଉ କୋଡ଼ ମନେ ରଖିବ ବୋଲେ Y279। ସେମିତି ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ପାଇଁ ବି ବେଚ୍ ଗୋଟେ ଆମର ଲଞ୍ଚ ହେଇଛି ବୋଲେ ଚେକ୍ଆଉଟ୍ କରିପାର, କେଉଁ କୋଡ଼ ୟୁଜ୍ କରିକି ନା Y279 କୋଡ଼ ୟୁଜ୍ କରିକି ସେଇ ବେଚ୍କୁ ବି ଟିକେ ଚେକ୍ଆଉଟ୍ କରିବ ବୋଲେ ଖୁସି ଟିକେ ଲାଗିବ। ତ ଅଲଟିମେଟଲି କ'ଣ କହୁଛି ନା ବୋଲେ, ଆଡ୍ରେସ୍ ରୂପରୁ ଯାହା କିଣୁଛ କ'ଣ, ଯେବେ କିଣୁଛ କ'ଣ, ଯେମିତି କିଣୁଛ କ'ଣ ବୋଲେ କୋଡ଼ ସବୁବେଳେ ମନେ ରଖିବ, କ'ଣ
वाई टू सेवेन कोड टे मन रखी चेकआउट कले खुश टे लगे है तो आम कौन करेंगे ना आगामी अध्याय पुणी आसंता का डिटेल पढ़ा जहाँ किसी डाउट थी ये डिटेल टीका कौन कर क्लीयर दिखा कौन कौन तो ये हमारा कथा क्लीयर दिखाला हो बर्तमान जमी सुगर कैन क्या कौन बोले क्विंटाल को 305 टाँग आप्रुव कराई है सुगर कैन एफ आई बर्तमान 305 टाँग अच्छे लिखकर कौन नट यूपीएस लेवल तुम इकोनोमिक से पढ़ु न लिखने लगे यूपीएस लेवल बिल्कुल यूपीएस लेवल ना है बिल्कुल बापा यहाँ यूपीएस लेवल ना बिल्कुल बेसिक मैंने स्टाडार्ड क्वेश्चन कहीपर बापा मैंने देनी सेम किसी उपर लेवल किसी आनी इकोनोमिक मत बहुत कष्ट लगे टिके मत बहुत कौन है टोटाल के क्वेश्चन है तुम तो जाच कौन कह एंड कर आ थे कथा।